ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, କିମ୍ବା ବିଏଡ୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଅଟେ। ତ ବିନମ୍ର ଅନୁରୋଧ ମୁଁ ଆପଣମାନଙ୍କୁ କରିବି, କ୍ଲାସ୍ଟିକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ, କମ୍ପ୍ଲିଟଲି ବିଲିଭ୍ କରନ୍ତୁ। କ୍ଲାସ୍ଟିକୁ ଦେଖିଲା ପରେ ଆପଣ ବହୁତ ହି ଖୁସି ହୋଇଯିବେ, କାହିଁକି ନା ଆପଣଙ୍କର ସିଲାବସ୍ ୱାଇଜ୍ ସବୁକିଛି ଆପଣଙ୍କର ରିଭାଇଜ୍ ହୋଇଯିବ, ତା ସହିତ ଆପଣଙ୍କର କଭରେଜ୍ ମଧ୍ୟ ହୋଇଯିବ, ଠିକ୍ ଅଛି। ଏବଂ 100% ଗ୍ୟାରେଣ୍ଟି ମୋର ଆପଣଙ୍କୁ, ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିବେ। ଯଦି ଆପଣ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍କୁ ଆଟେଣ୍ଡ କରୁଛନ୍ତି, କିଛି ବି ଡାଉଟ୍ ନାହିଁ, ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ, ଠିକ୍ ଅଛି। ସମସ୍ତେ ପିଲାମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାକି ବହୁତ ହି ଉତ୍ସାହ ଦେଇଥାଏ ଏବଂ ପ୍ରେରଣା ଦେଇଥାଏ ଅଧିକାରୁ ଅଧିକା କ୍ଲାସେସ୍ ଆପଣମାନଙ୍କ ପାଇଁ କରିବା ପାଇଁ, ଠିକ୍ ଅଛି। ତ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ, ଠିକ୍ ଅଛି। ସୋ କାଳ ବିଳମ୍ବ ନ କରିକି ପିଲାମାନେ ଆମେ ଆରମ୍ଭ କରିବା, ଠିକ୍ ଅଛି। ଗତକାଲି ପିଲାମାନେ ଆପଣଙ୍କୁ କେମିତି ଲାଗିଲା କ୍ଲାସେସ୍, ନିଶ୍ଚିତ ଭାବରେ ଲାଇକ୍ କରିକି ଜଣେଇବେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ଇଫ୍ ଇଟ୍ ଇଜ୍ ସନି ଟୁମରୋ, ଇଫ୍ ଇଟ୍ ଇଜ୍ ସନି ଟୁମରୋ, ମେ ବି ୱି ଡେସ୍ ଗୋ ଟୁ ଦ ବିଚ୍। ଇଫ୍ ଇଟ୍ ଇଜ୍ ସନି ଟୁମରୋ, ଯଦି ଗତକାଲି ଖରା ହୁଏ, ଦେନ୍ ଆମେମାନେ ସମୁଦ୍ରକୁ ଯାଇପାରୁ। ଇଫ୍ ଇଟ୍ ଇଜ୍ ସନି ଟୁମରୋ, ମେ ବି ୱି ୱିଲ୍ ଗୋ ଟୁ ବିଚ୍, ୱି ୱିଲ୍ ଗୋ ଟୁ ବିଚ୍। ଗୋଟେ ଜିନିଷ ପିଲାମାନେ ଜାଣିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛନ୍ତି ନା, ତାଙ୍କର କ'ଣ ବେନିଫିଟ୍ ରହୁଛି, ଆଉ ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି ତାଙ୍କର କ'ଣ ବେନିଫିଟ୍ ରହୁଛି ଆପଣ ଜାଣିଛନ୍ତି? ଦେଖନ୍ତୁ, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛନ୍ତି ନା, ତାଙ୍କର ସିଲାବସ୍ କଭରେଜ୍ ପ୍ରତ୍ୟେକ ଦିନ ହେଉଛି, ଆଉ ଯେଉଁମାନେ ବର୍ଷରେ ଥରେ କରୁଛନ୍ତି ନା, ସେମାନେ ସେମିତି ହିଁ ରେ ସବୁ କିଛି କର୍ମ ଅନୁଯାୟୀ ଫଳ ହୁଏ, ଠିକ୍ ଅଛି। ଆପଣ ବିଲିଭ୍ କରିବେନି, ଆପଣମାନେ ତା'ର ରିଫ୍ଲେକ୍ସନ୍ ବହୁତ ଅଳ୍ପ ଦିନ ମଧ୍ୟରେ ପରିଲକ୍ଷିତ କରିପାରିବେ, ଦେଖିବେ, ଠିକ୍ ଅଛି। ତ ସେଇଥିପାଇଁ ମୁଁ କୁହେ, କ୍ଲାସେସ୍ ଗୁଡ଼ାକୁ ଆପଣମାନେ କେବେ ବି ମିସ୍ କରିବେ ନାହିଁ, ଠିକ୍ ଅଛି। ଦେନ୍ ଆପଣଙ୍କର ଇଚ୍ଛା, କିଛି ଅସୁବିଧା ନାହିଁ। ସମସ୍ତେ ପିଲାମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ଚୁଜ୍ ଏମଙ୍ଗ୍ ଦ ଫଲୋଇଂ ଦ ଇନକରେକ୍ଟ ଅପ୍ସନ୍, ଆପଣଙ୍କୁ ପିଲାମାନେ 3ଟି ଅପ୍ସନ୍ ଦିଆହେଇଛି, ସେମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଛି ବୋଲି ଆପଣଙ୍କୁ ପଚାରିଛି, ସେମାନଙ୍କ ମଧ୍ୟରୁ କେଉଁଟା ଭୁଲ ବୋଲି ଅଛି ବୋଲି ଆପଣଙ୍କୁ ପଚାରିଛି। ଚେୟାର୍ର ପିଲାମାନେ ବହୁବଚନ କ'ଣରେ, ଦେଖନ୍ତୁ କେଉଁଟା ଭୁଲ ଅଛି। ଚେୟାର୍ର ବହୁବଚନ ଚେୟାର୍ ସେବା କଥା, CHAIRES ଅଛି, ଯେଉଁଟାକି ଆପଣଙ୍କର ଭୁଲ ଅଛି, ରାଇଟ୍। ଆଉ ବାଦ ବାକି ଆପଣଙ୍କର ସବୁ କିଛି ଠିକ୍ ଅଛି ପିଲାମାନେ, କମ୍ପ୍ୟୁଟର୍ର କମ୍ପ୍ୟୁଟର୍ସ, ୱାଚ୍ର ୱାଚେସ୍, ଟେବୁଲ୍ର ଟେବୁଲ୍ସ, ସବୁ କିଛି ଠିକ୍ ଅଛି, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ନାହିଁ ପେସେଜ୍ ଆପଣମାନେ ଇଜିଲି କରିପାରିବେ ନା, ପେସେଜ୍ରେ କିଛି ଡାଉଟ୍ ଅଛି ସମସ୍ତ କାହାରେ ବି, ପେସେଜ୍ ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ଚୁଜ୍ ଦ ମୋଷ୍ଟ ଏପ୍ରୋପ୍ରିଏଟ୍ ସିମିଲାର ମିନିଂ ୱାର୍ଡ ଅଫ୍ ୱାରିଅର୍, ୱାରିଅର୍ ମାନେ ପିଲାମାନେ କ'ଣ, ଯୋଦ୍ଧା ବୋଲି ଆମେ କହିଥାଉ, ରାଇଟ୍, ଯୋଦ୍ଧା। ତ ଯୋଦ୍ଧାର ପିଲାମାନେ ଆପଣଙ୍କର ସିମିଲାର ମିନିଂ ୱାର୍ଡ଼ ପଚାରିଛି, ସିମିଲାର ମିନିଂ ୱାର୍ଡ଼। ଯୋଦ୍ଧାକୁ ଆମେ କାହାକୁ କହିଥାଉ, ସୋଲଜର୍ମାନଙ୍କୁ କହିଥାଉ ନା, ଯୋଦ୍ଧା, ବିଲକୁଲ ଏକ୍ସିଲେଣ୍ଟ। ଦିବ୍ୟାନୀ ପଲେଇ, ସନ୍ତୋଷୀ ନାହକ, ଲିଜାରାଣୀ ଗୌଡ଼, ବବି ପ୍ରଜାପତି, ରାମ ରୋମିଓ, ସୁକାନ୍ତ ବେହେରା, ମଣ୍ଟୁ ଲେଙ୍କା, ସବିତା ବାରିକ, ସୁଦୀପ୍ତା କୁମାର, ସମସ୍ତଙ୍କର ପିଲାମାନେ ସଠିକ ଉତ୍ତର ଅଛି ଆପଣମାନଙ୍କର, ସୋଲଜର୍ ହେବ, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ଆଇ ୱେଣ୍ଟ ଟୁ ଡେସ୍ ପ୍ଲେସ୍ ହ୍ୱେୟାର୍ ୟୁ ଆଣ୍ଡ ଆଇ ନର୍ମାଲି କୋ, ଆଇ ୱେଣ୍ଟ ଟୁ ଡେସ୍ ପ୍ଲେସ୍, ଆଇ ୱେଣ୍ଟ ଟୁ ଦ ପ୍ଲେସ୍, ମନେ ଅଛି, ରିପିଟ୍ ହେଇଛି, ବିଲକୁଲ।
ଲକ୍ଷ୍ମୀପ୍ରିୟା ସାହୁ, ଶିଶିର କୁମାର ସାମଲ, ସୁକାନ୍ତ ବେହେରା, ସମସ୍ତଙ୍କର ସଠିକ୍ ଉତ୍ତର ଅଛି ମମତା ପାତ୍ର, ରଶ୍ମିରେଖା ରାଉତ, ସନ୍ତୋଷୀ ନାହାକ, ଲିଜାରାଣୀ ଗୌଡ଼, ଅକ୍ଷୟ କୁମାର ନାଥ ଶର୍ମା। ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଦା ହେବ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ଚୁଜ୍ ଦା ମୋଷ୍ଟ ଏପ୍ରୋପ୍ରିଏଟ୍ ସିମିଲାର ମିନିଂ ୱାର୍ଡ଼ ଅଫ୍ ଫରେ। ପିଲାମାନେ ଫରେର ଆପଣଙ୍କୁ ପଚାରିଛି ଯେ ସିମିଲାର ମିନିଂ ୱାର୍ଡ଼ କ'ଣ ହେବ, FORAY। ତ ପିଲାମାନେ ଏହା ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍ ଅଟେ। ଫରେ ମାନେ ପିଲାମାନେ ଆମେ ଜାଣିଥିଲେ ଧାବା, ଠିକ୍ ଅଛି, ବିଲକୁଲ। ତ ତା'ର କ'ଣ ହେବ ପିଲାମାନେ, ମରୁଡ଼ ଆମେ ପଢ଼ିଛେ ଅଲରେଡ଼ି, ଠିକ୍ ଅଛି। ବହୁତ ବଢ଼ିଆ ପିଲାମାନେ, ଏକ୍ସିଲେଣ୍ଟ, ସୁପର, ବହୁତ ବଢ଼ିଆ। ସଠିକ୍ ଉତ୍ତର ଆପଣଙ୍କର ମାରୁଡ଼, ଠିକ୍ ଅଛି, ବିଲକୁଲ। ସମସ୍ତେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କର ଭଲ ପାଇବା ଦେଖିଲେ, ଠିକ୍ ଅଛି। ଯେମିତିକା କ୍ଲାସେସ୍ ଅଧିକାରୁ ଅଧିକା ଆପଣମାନଙ୍କର ହେଉଛି ନା, ଅଧିକା କ୍ଲାସେସ୍ କରିବା ପାଇଁ ଇଚ୍ଛା ଲାଗିବ, ଠିକ୍ ଅଛି। ବୋଧେ ମୋତେ ପିଲାମାନେ ଲାଗେ ଆପଣମାନେ ଯେତେବେଳେ କୌଣସି ବି ଭିଡ଼ିଓଜକୁ ଲାଇକ୍ କରନ୍ତି, ମୋତେ ଯାହା ଲାଗେ ମାନେ ଆପଣଙ୍କୁ ବୋଧେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ମିନିମମ୍ 5,000 6,000 ଟଙ୍କା ଲେଖାଏଁ ବୋଧେ ପେମେଣ୍ଟ କରୁଛନ୍ତି, ମୋତେ ଏମିତି ଲାଗେ। ନା ଆପଣଙ୍କର ଆକାଉଣ୍ଟରୁ କିଛି ଟଙ୍କା ପଡ଼ି ପଡ଼ୁଛି, ନା ମୋତେ କିଛି ଟଙ୍କା ମିଳୁଛି, ଏମିତି ମୋତେ ଲାଗେ। ଆଉ ଗୋଟେ କାମ କରିବା ପିଲାମାନେ, ଗୋଟେ ୟୁଟ୍ୟୁବ୍ର ଗୋଟିଏ ଅପସନ୍ ଆସିଛି ମୋର, ଠିକ୍ ଅଛି, ପେଡ଼୍ ଭର୍ଜନ ୟୁଟ୍ୟୁବ୍ରୁ ଆସିଛି, ଠିକ୍ ଅଛି। ସେଇ ଅପସନ୍ଟାକୁ ମୁଁ ଯେଉଁଦିନ ଅନ୍ କରିଦେବି ନା, କେବଳ ପେଡ଼୍ ଲାଇଭ୍ କ୍ଲାସ୍ ହିଁ ହେବ। ସେଇଦିନ ଆପଣମାନେ ବୁଝିବେ କି ଆକ୍ଚୁଆଲି ସାର୍ ଆମ ପାଇଁ କେତେ ପରିଶ୍ରମ କରୁଥିଲେ, କିନ୍ତୁ ଆମମାନଙ୍କର ଇଣ୍ଟରେଷ୍ଟ ନ ରହିବା ଯୋଗୁଁ ଲାଇଭ୍ କ୍ଲାସେସ୍ ବନ୍ଦ ହୋଇଗଲା। ସେଇଦିନ ଆପଣମାନେ ବୁଝିବେ, ଠିକ୍ ଅଛି। ୟୁଟ୍ୟୁବ୍ର ଗୋଟିଏ ନୂଆ ଫିଚର୍ଟି ଆସିଛି, ପେଡ଼୍ ଲାଇଭ୍ କ୍ଲାସେସ୍। ଯେଉଁଦିନ ମୁଁ କେବଳ ପେଡ଼୍ ଲାଇଭ୍ କ୍ଲାସେସ୍ କରିବି ନା, ସେଇଦିନ ଆପଣମାନେ ବୁଝିବେ କି ଆକ୍ଚୁଆଲି ସାର୍ ଆମ ପାଇଁ କେତେ ଲାଇଭ୍ କ୍ଲାସେସ୍ କରିବା ପାଇଁ କହୁଥିଲେ। ଆମେମାନେ ଭଲ ପାଇବା ନ ଦେଲୁ, ଆମେମାନେ ଇଣ୍ଟରେଷ୍ଟ ନ ଦେଖେଇଲୁ, ଯେଉଁଥିପାଇଁ କି ଆମେ ଆଉ ଲାଇଭ୍ କ୍ଲାସେସ୍ ଫ୍ରିରେ କରିପାରୁନୁ। ତମମାନଙ୍କୁ ଖରାପ ଲାଗିବ, ବୁଝାପଡ଼ୁଛି ନା। ଗୋଟେ ଗୋଟେ ଲାଇକ୍ କରିଦେଲେ ବୋଧ ହୁଏ ଆପଣମାନଙ୍କୁ ବହୁତ ଟଙ୍କା ଦେବା ପାଇଁ ପଡ଼େ, ମୋତେ ଯାହା ଲାଗେ, ରାଇଟ୍। 61ଟା ପିଲା ଦେଖୁଛ, 53ଟା ପିଲା କରିଛ, ଆଉ ଯେଉଁ 8ଟା ପିଲାମାନେ ଅଛ, ତୁମେମାନଙ୍କର ମେଣ୍ଟାଲିଟି କ'ଣ ଅଛି ମାନେ ବୁଝିପାରୁନାହିଁ ମୁଁ। 61ଟା ପିଲା ଦେଖୁଛ, ଯେଉଁ ତୁମେ 8ଟା ପିଲା ଅଛ, ତୁମମାନଙ୍କର ମେଣ୍ଟାଲିଟି କ'ଣ ଅଛି ବୁଝିପାରୁନାହିଁ ମୁଁ। ଠିକ୍ ଅଛି, ଡନ୍, ଠିକ୍ ଅଛି, ବିଲକୁଲ। ମୁଁ ଆଜି ପିଲାମାନେ ମୁଁ ଗୋଟେ ଲିଷ୍ଟ ବାହାର କରିଦେବି କି କେଉଁ କେଉଁ ପିଲାମାନେ ରେଗୁଲାରଲି ଲାଇକ୍ କରୁଛନ୍ତି, ଠିକ୍ ଅଛି, ଏବଂ ସେଇ ଅନୁସାରେ ତାଙ୍କ ପାଇଁ ହିଁ କେବଳ ଲାଇଭ୍ ଏଇଟା ଭଲ ହେବ ପିଲାମାନେ, ବେଟର୍ ହେବ ନା ଏଇଟା ହେଲେ, ଠିକ୍ ଅଛି। ଯେଉଁମାନେ କେବଳ ଲାଇକ୍ କରୁଛନ୍ତି ତାଙ୍କ ପାଇଁ ସିଲେକ୍ଟେଡ଼ଲି, କାହିଁକି ନା ସେଇ ପେଡ଼୍ ଭର୍ଜନ୍ରେ ନା ପୁରାପୁରି ସିଲେକ୍ଟେଡ଼ କରିହେବ କି କେଉଁ କେଉଁ ମେମ୍ବରକୁ ଆପଣ ଚାହୁଁଛନ୍ତି ଲାଇଭ୍ କ୍ଲାସେସ୍ କରିବା ପାଇଁ, କେବଳ ସେଇମାନଙ୍କର ହିଁ ଲାଇଭ୍ କ୍ଲାସେସ୍ ହେବ, ଠିକ୍ ଅଛି, ଡନ୍। ସେଇମାନଙ୍କର ହିଁ କରିବା, କିଛି ଅସୁବିଧା ନାହିଁ, ମୋତେ ବହୁତ ଖୁସି ଲାଗିବ, ବାରମ୍ବାର କହିବା ପାଇଁ ପଡ଼ିବ ନାହିଁ କାରିକୁ, ଠିକ୍ ଅଛି, ବିଲକୁଲ। ସୋ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆପଣଙ୍କ ପାଇଁ, କ'ଣ କହିଛି ଦେଖନ୍ତୁ ପିଲାମାନେ। ଦ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986 ଏନଭିକ୍ସଡ୍ ସେଟିଂ ଅପ୍ ଅଫ୍ ରେସିଡ଼େନ୍ସିଆଲ୍ ସ୍କୁଲ୍ ଟୁ ବ୍ରିଂ ଆଉଟ୍ ଦ ବେଷ୍ଟ ରୁରାଲ୍ ଟ୍ୟାଲେଣ୍ଟ ଇନ୍ ଇଣ୍ଡିଆ। ପିଲାମାନେ ରୁରାଲ୍ ଟ୍ୟାଲେଣ୍ଟ ଇନ୍ ଇଣ୍ଡିଆ ଗୁଡ଼ାକୁ ମାନେ ଗ୍ରାମାଞ୍ଚଳର ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ କେଉଁ ଅନୁଷ୍ଠାନ ଆପଣଙ୍କର କ୍ରିଏଟ୍ ହୋଇଛି, ଗ୍ରାମାଞ୍ଚଳର ପ୍ରତିଭାକୁ ବାହାରକୁ ଆଣିବା ପାଇଁ କେଉଁ ଆପଣଙ୍କର ଆସିଛି, ବିଲକୁଲ ବହୁତ ବଢ଼ିଆ। ଜବାହର ନବୋଦୟ ବିଦ୍ୟାଳୟ ବା NVS, ରାଇଟ୍। ଗ୍ରାମାଞ୍ଚଳର ପିଲାମାନଙ୍କୁ ସୁଯୋଗ ଦିଆଯାଉଛି ଆପଣଙ୍କର, କେମିତି ସେ ଭଲ ଭାବରେ ତାଙ୍କର ପ୍ରତିଭାକୁ ସମସ୍ତଙ୍କ ଆଗରେ ରଖିପାରିବେ। ଏବଂ ପିଲାମାନେ ନବୋଦୟ ବିଦ୍ୟାଳୟ ସମିତି ଆପଣଙ୍କର କେବେ ପ୍ରତିଷ୍ଠିତ ହେଲା, 1985ରେ। ପ୍ରଧାନମନ୍ତ୍ରୀ ପିଲାମାନେ ଆପଣଙ୍କର କିଏ ଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ, ଆପଣଙ୍କର ସେହି ସମୟରେ ରାଜୀବ ଗାନ୍ଧୀ, ଠିକ୍ ଅଛି, ବହୁତ ବଢ଼ିଆ।
ବହୁତ ସୁନ୍ଦର କ୍ୱେଶ୍ଚନକୁ ପିଲାମାନେ ଆପଣଙ୍କ ପାଇଁ ଯିବା ଦେଖନ୍ତୁ କ'ଣ କହିଛି। ହ୍ୱିଚ୍ ଅଫ୍ ଦା ଫଲୋଇଂ ଟର୍ମ ଇଜ୍ ୟୁଜ୍ ଟୁ ଡିସ୍କ୍ରାଇବ୍ ଦା ସଡେନ୍ ରିଲିଜ୍ ଅଫ୍ ଷ୍ଟୋର୍ଡ ଏନର୍ଜି ଇନ୍ ଦ ଆର୍ଥ କ୍ରଷ୍ଟ ଦେଟ୍ କ୍ରିଏଟ୍ସ ସେସ୍ମିକ୍ ୱେଭ୍ସ। ପିଲାମାନେ ପୃଥିବୀ ତଳେ ବା ଆପଣ କହିପାରନ୍ତି ପୃଥିବୀ ତଳେ ବହୁତ ସାରା ଆପଣଙ୍କର ଏନର୍ଜି ଗଚ୍ଛିତ ହୋଇକି ରହିଛି, ଯେତେବେଳେ ସେଇଟା ସଡେନ୍ଲି ବାହାରେ ଭୂତକୁ ତାକୁ କ'ଣ ବୋଲି କୁହାଯାଏ, ତାକୁ କ'ଣ ବୋଲି କୁହାଯାଏ, ତାକୁ ପିଲାମାନେ ଭୂମିକମ୍ପ ବୋଲି କୁହାଯାଏ ବା ଆର୍ଥ କ୍ୱେକ୍ ବୋଲି କୁହାଯାଏ। ଠିକ୍ ଅଛି, ଆର୍ଥ କ୍ୱେକ୍ ବା ଆପଣଙ୍କର ଭୂମିକମ୍ପ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ରେଟ୍ କ୍ୱେଶ୍ଚିନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଗତକାଲି ବି ଡିସ୍କସନ୍ କରିଥିଲେ, ପୂର୍ବରୁ ସବୁଦିନ ମୁଁ ଡିସ୍କସନ୍ କରେ ମଧ୍ୟ। ପରାଧୀନ ଭାରତର ସ୍ୱାଧୀନତା ପାଇବା ପୂର୍ବରୁ ପ୍ରଥମ ଏଜୁକେସନ୍ କମିଶନ୍ର ନାମ କ'ଣ ଥିଲା? ଭାରତ ସ୍ୱାଧୀନ ହେବା ପୂର୍ବରୁ ପ୍ରଥମ ଏଜୁକେସନ୍ କମିଶନ୍ର ନାମ କ'ଣ ଥିଲା? ବହୁତ ବଢ଼ିଆ, ଏକ୍ସିଲେଣ୍ଟ ପିଲାମାନେ, ସୁପର, ବହୁତ ବଢ଼ିଆ। ହାଣ୍ଟର କମିଶନ, ପ୍ରଥମ ଏଜୁକେସନ୍ କମିଶନ୍ର ନାଁ ହେଉଛି ପିଲାମାନେ ହାଣ୍ଟର କମିଶନ। ତା ପୂର୍ବରୁ ମଧ୍ୟ ବହୁତ ସାରା କମିଶନ୍ ଆସିଛି, କିନ୍ତୁ ଯେହେତୁ ସେଗୁଡ଼ା ଏଥିରେ ମେନ୍ସନ୍ ନାହିଁ, ସେଇଥିପାଇଁ ଆପଣଙ୍କର ହାଣ୍ଟର କମିଶନ ଆପଣଙ୍କର 1882 ଆସିଥିଲା। ଠିକ୍ ଅଛି, ନୋଟ୍ସ ବି ଆପଣଙ୍କୁ ସେୟାର୍ କରାହେଇଛି ପିଲାମାନେ, ଏଜୁକେସନାଲ୍ କମିଶନ୍ ଆଣ୍ଡ କମିଟିଜ୍ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଆଣ୍ଡ ଏଜୁକେସନାଲ୍ କମିଶନ୍ ଆଣ୍ଡ କମିଟିଜ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ନୋଟ୍ସ ମଧ୍ୟ ଆପଣଙ୍କୁ ସେୟାର୍ କରାହେଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ହ୍ୱେନ୍ ଆଣ୍ଡ ହ୍ୱେୟାର୍ ୱାଜ୍ ଦା ଫାଷ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ଷ୍ଟାର୍ଟେଡ୍? ପ୍ରଥମ ଏଜୁକେସନ୍ ଡିପାର୍ଟମେଣ୍ଟ ପିଲାମାନେ ଆପଣଙ୍କର କେଉଁଠି ଏବଂ କେବେ ଆପଣଙ୍କର ଆରମ୍ଭ କରାଯାଇଛି, କେଉଁଠି ଏବଂ କେବେ? କୋଲକାତା ୟୁନିଭର୍ସିଟି 1917 କୋଲକାତା ୟୁନିଭର୍ସିଟି ଆପଣଙ୍କର ପ୍ରଥମେ, ମୁଁ ପଢ଼େଇଛି ପିଲାମାନେ ଆପଣଙ୍କୁ, କୋଲକାତାରେ ସର୍ବପ୍ରଥମ ଆପଣଙ୍କର ୟୁନିଭର୍ସିଟି ଆପଣଙ୍କର ଆରମ୍ଭ ହୋଇଥିଲା, ଫାଷ୍ଟ ଏଜୁକେସନ୍ କୋଲକାତାରେ। ଏବଂ ଆପଣ ଜାଣିଛନ୍ତି ପିଲାମାନେ, ଭାରତର ସର୍ବପ୍ରଥମ ଆପଣଙ୍କର ରାଜଧାନୀ ଆପଣଙ୍କର କୋଲକାତା ହିଁ ଥିଲା। ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା ଦେଖନ୍ତୁ କ'ଣ କହିଛି। ଦ ICADR, ICADR ଗୋଟେ ହେଉଛି ଅଟୋନମସ୍ ଅର୍ଗାନାଇଜେସନ୍, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଲିଗାଲ୍ ଆଫେୟାର୍ସ ଦ୍ୱାରା ଆରମ୍ଭ କରାଯାଇଥିଲା। ICADR ର ପିଲାମାନେ, ICADR ର ଆପଣଙ୍କୁ ପଚାରିଛି କାମ କ'ଣ ବା ମେନ୍ ଏମ୍ କ'ଣ? ଗୋଟେ ଜିନିଷ ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଛ, ICADR ମାନେ ଦେଖ, ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ଆଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ଆଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ଠିକ୍ ଅଛି, ତା'ର ଫୁଲ୍ ଫର୍ମ। ଠିକ୍ ଅଛି, ତ ସଠିକ୍ ଉତ୍ତର ପିଲାମାନେ କ'ଣ ହେବ, ଏଟା ହେବ, ଲେଖି ରଖ। ଆକ୍ଚୁଆଲି ICADR ର ଫୁଲ୍ ଫର୍ମ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ୍, ଦ ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ଆଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା ଦେଖନ୍ତୁ କ'ଣ କହିଛି। ଆପଣଙ୍କୁ ପିଲାମାନେ ଗୋଟିଏ କ୍ୱେଶ୍ଚିନ୍ ଦିଆହେଇଛି, ଦୁଇଟି ଷ୍ଟେଟମେଣ୍ଟ ଆପଣଙ୍କୁ ଦିଆହେଇଛି, ଆପଣଙ୍କୁ ପଚାରିଛି ଯେ ଏଇ କ୍ୱେଶ୍ଚିନ୍ର ଉତ୍ତର କେଉଁ ଷ୍ଟେଟମେଣ୍ଟକୁ ଫଲୋ କରିକି ଦେଇହେବ, କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି ପିଲାମାନେ, ହ୍ୱାଟ୍ ଇଜ୍ ଦା ଲାର୍ଜେଷ୍ଟ ଏଙ୍ଗେଲ୍ ଇନ୍ ଦ ଟ୍ରାଙ୍ଗେଲ୍ ABC। ABC ଗୋଟିଏ ତ୍ରିଭୁଜ ପିଲାମାନେ, ସେ ମଧ୍ୟରୁ ସବୁଠାରୁ ବଡ଼ କୋଣଟି କେଉଁଠି। ଠିକ୍ ଅଛି, ଏଙ୍ଗେଲ୍ ବି ଇଜ୍ 90°, ଏଙ୍ଗେଲ୍ ବି ହେଉଛି ଆପଣଙ୍କର 90°। ଠିକ୍ ଅଛି, ଷ୍ଟେଟମେଣ୍ଟ ଟୁ ଆପଣଙ୍କୁ ଦେଇଛି ପିଲାମାନେ, ଏଙ୍ଗେଲ୍ ଏ ଇଜ୍ ଗ୍ରେଟର୍ ଦେନ୍ ସି, ଏଙ୍ଗେଲ୍ ଏ ହେଉଛି ଆପଣଙ୍କର ସି ଠାରୁ ବଡ଼, ଏଙ୍ଗେଲ୍ ସି ହେଉଛି ଆପଣଙ୍କର ଏ ହେଉଛି ସି ଠାରୁ ବଡ଼, ଏଟା ଆପଣଙ୍କର ସି ଠାରୁ ବଡ଼। ଠିକ୍ ଅଛି, ତାହେଲେ
ଆକ୍ଚୁଆଲି ଏମିତି ବି ଆମକୁ ଦେଖିବା ପାଇଁ ଗଲେ ମାନେ ଷ୍ଟେଟମେଣ୍ଟ ୱାନ୍ ଆଉ ଟୁକୁ ଫଲୋ କରିକି ଚାହିଁଲେ ଆମେ କରିପାରିବା, ଚାହିଁଲେ ଆମେ କରିପାରିବା, ଯେହେତୁ ଆମେ ଜାଣିଛେ ପିଲାମାନେ ଯେ ଯଦି ଗୋଟିଏ ଆଙ୍ଗେଲ 90 ଡିଗ୍ରୀ ହେଲା, ଯଦି ଗୋଟିଏ ଡିଗ୍ରୀ 90 ଡିଗ୍ରୀ ହେଲା, ତ ଅଟୋମେଟିକାଲି ସେଇଟା ହିଁ ବଡ଼ ଥିବ, ଆଉ ବାଦ ବାକି ଗୁଡ଼ା କୌଣସିଟା ବି ବଡ଼ ହେବେ ନାହିଁ, ଆମେ ଜାଣିପାରୁଛେ। ଚିନ୍ତା କର ନା, ଗୋଟିଏ ଯଦି 90 ଡିଗ୍ରୀ ହେଲା, ବାଦ ବାକି ଦୁଇଟା ମିଶିକି 90 ଡିଗ୍ରୀ ହେବେ, ରାଇଟ୍? ବିଲକୁଲ, ତ ସେଇଟା ହିଁ ବଡ଼। ତ ବାଇ ଆଙ୍ଗେଲ ଷ୍ଟେଟମେଣ୍ଟ ୱାନ୍ ଓନ୍ଲି, ବାଇ ଷ୍ଟେଟମେଣ୍ଟ ୱାନ୍ ଓନ୍ଲି, ଠିକ୍ ଅଛି। ବିଲକୁଲ, ପରବର୍ତ୍ତୀ କୋଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ସମ୍ ପ୍ରିନ୍ସିପାଲ ଆର୍ ଟିଚର, କିଛି ପ୍ରିନ୍ସିପାଲ ଗୁଡ଼ା ଆପଣଙ୍କର ଟିଚର ଅଟନ୍ତି। ଆମେ ଜାଣିଛେ ପିଲାମାନେ ସମ୍ ବେଳକୁ ଆମେ ଓଲଟେଇକି ଲେଖିପାରିବା। ତାପରେ କ'ଣ କହିଛି ନା, ଅଲ୍ ଟିଚର୍ସ ଆର୍ ଷ୍ଟୁଡ଼େଣ୍ଟ, ସବୁ ଟିଚର୍ସ ଗୁଡ଼ା ଆପଣଙ୍କର ଷ୍ଟୁଡ଼େଣ୍ଟସ୍ ଅଟନ୍ତି। ଆମେ ଜାଣିଛେ ପିଲାମାନେ ଅଲ୍ ବେଳକୁ ଆମେ ଓଲଟେଇକି ଲେଖିପାରିବା ନାହିଁ, ଅଲ୍ ବେଳକୁ ଆମେ ଓଲଟେଇକି ଲେଖିପାରିବା ନାହିଁ, ଠିକ୍ ଅଛି। ବିଲକୁଲ, ଏବେ ଦେଖନ୍ତୁ ପିଲାମାନେ ଆପଣଙ୍କୁ ସେ କନକ୍ଲୁଜନରେ କ'ଣ କହିଛି ନା, ସମ୍ ପ୍ରିନ୍ସିପାଲ ଆର୍ ଷ୍ଟୁଡ଼େଣ୍ଟ, କିଛି ପ୍ରିନ୍ସିପାଲ ଗୁଡ଼ା ଆପଣଙ୍କର ଷ୍ଟୁଡ଼େଣ୍ଟ ଅଟନ୍ତି। ଦେଖନ୍ତୁ, ଏଇ ଟିଚର ବଦଳରେ ପିଲାମାନେ ଆମେ କହିପାରିବା ନା ପ୍ରିନ୍ସିପାଲ, ତ କନକ୍ଲୁଜନ ୱାନ୍ ଫଲୋ କରୁଛି, ଓନ୍ଲି କନକ୍ଲୁଜନ ୱାନ୍, ଠିକ୍ ଅଛି। ତ ସମସ୍ତଙ୍କର ପିଲାମାନେ ସଠିକ ଉତ୍ତର ଅଛି, ଓନ୍ଲି କନକ୍ଲୁଜନ ୱାନ୍ ଫଲୋ, ଠିକ୍ ଅଛି। ପରକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି। ଯଦି ପିଲାମାନେ ରେଟିନାକୁ କୋଡ଼ କରାଯାଏ 218-231274, ତାହେଲେ ଟ୍ୱିଟର୍କୁ କ'ଣ ବୋଲି କୋଡ଼ କରାଯିବ। ଯଦି ରେଟିନାକୁ କୋଡ଼ କରାଯାଏ 218-231274, ତାହେଲେ ଟ୍ୱିଟର୍କୁ କ'ଣ ବୋଲି କୋଡ଼ କରାଯିବ। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ଟା ଆପଣଙ୍କ ପାଇଁ। ଆମେ ଜାଣିଛେ ପିଲାମାନେ ଯେତେବେଳେ ବି ଆମେ କୋଡ଼ିଂ ଡିକୋଡ଼ିଂ କରିବା, ଏ ଟୁ ଜେଡ୍ ଏବଂ 1 to 26 ଲେଖିକି ହିଁ କରିବା, ଠିକ୍ ଅଛି। ତ ଆରାମସେ କରିଦିଅନ୍ତୁ ପିଲାମାନେ, କେଉଁଟା ହେବ ଦେଖନ୍ତୁ, ଆରାମସେ ନିଜେ ନିଜେ କରନ୍ତୁ କେତେ କେଉଁଟା ହେଉଛି ପିଲାମାନେ ଆପଣଙ୍କର ସଠିକ ଉତ୍ତର। ବହୁତ ବଢ଼ିଆ, ଏଇଟା ହେଉଛି। ବିଲକୁଲ, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି। ପିଲାମାନେ, ରାମ ଗୋଟିଏ ଗଗଲ ବା ଗୋଟିଏ ଆପଣ ଚଷମାକୁ 525 ଟଙ୍କାରେ ବିକିଲେ, ତାଙ୍କର 5% ପ୍ରଫିଟ୍ ହେଲା, ତାହେଲେ ତା'ର କିଣା ଦାମ୍ କେତେ? ଆମେ ଜାଣିଛେ ପିଲାମାନେ, ଆମେ ଜାଣିଛେ ପ୍ରଫିଟ୍ କହିଛି ମାନେ ଆମେ ପ୍ଲସ୍ କରିବା, ପଢ଼ିଛେ ପିଲାମାନେ, ମାନେ 105% ଇଜ୍ ଇକ୍ୱାଲ୍ ଟୁ 525, 1% ଇଜ୍ ଇକ୍ୱାଲ୍ ଟୁ 525 ବାଇ 105, ଆଣ୍ଡ 100% ଯେଉଁଟା କିଣା ଦାମ୍ ଇକ୍ୱାଲ୍ ଟୁ 525 ବାଇ 105 ଇଣ୍ଟୁ 100, ରାଇଟ୍ ପିଲାମାନେ? 105 କଟିଗଲା, ଠିକ୍ ଅଛି। ବିଲକୁଲ, ତ କେତେ ଆସିଲା ପିଲାମାନେ? 500, ଠିକ୍ ଅଛି। ବିଲକୁଲ, ମାଆ ସୁମିତ୍ରା, ଏଗୁଡ଼ା ମ୍ୟାଥ୍ ତ ଆମେ କରୁନୁ ନା, ଏଗୁଡ଼ା ତ ରିଜନିଂ, ଗୁଡ଼ା ରିଜନିଂ କରୁଛେ ନା ଆମେ। ବିଲକୁଲ, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହୁଛି। ସମ୍ ପ୍ୟାରଟ୍ସ ଆର୍ ଟୋକେନ୍ସ, କିଛି ପ୍ୟାରଟ୍ସ ଗୁଡ଼ା ଆପଣଙ୍କର ଟୋକେନ୍ସ ଅଟନ୍ତି, ଠିକ୍ ଅଛି। ତାପରେ କହିଛି ଅଲ୍ ଟୋକେନ୍ସ ଆର୍ ସ୍ପାରାଜ୍। ଆମେ ଜାଣିଛେ ପିଲାମାନେ ସମ୍ ବେଳକୁ ଆମେ ଓଲଟେଇକି ଲେଖିପାରିବା, କିନ୍ତୁ ଅଲ୍ ବେଳକୁ ଆମେ ଓଲଟେଇକି ଲେଖିପାରିବା ନାହିଁ। କିନ୍ତୁ ଲକ୍ଷ୍ୟ କର, ଏଇ ଟୋକେନ୍ସ ବଦଳରେ ଆମେ ଲେଖିପାରିବା ନା ସମ୍ ପ୍ୟାରଟ୍ସ ଆର୍ ଲେଖିପାରିବା, ସ୍ପାରଜ୍ କହିପାରିବା। ତ ଓନ୍ଲି କନକ୍ଲୁଜନ୍ ୱାନ୍ଟା ହିଁ ଫଲୋ କରୁଛି, ଟୁଟା ତ ଠିକ୍ ଅଛି କିନ୍ତୁ ଫଲୋ କରୁନାହିଁ, ଠିକ୍ ଅଛି। ବିଲକୁଲ, ଓନ୍ଲି କନକ୍ଲୁଜନ୍ ୱାନ୍ ଫଲୋ ଅଛି, ଠିକ୍ ଅଛି। ଇଜି ଅଛି ପିଲାମାନେ, ସମସ୍ତେ କରିପାରୁଛରେ, ବହୁତ ବଢ଼ିଆ, ଏକ୍ସିଲେଣ୍ଟ ପିଲାମାନେ, ସୁପର, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି, ହ୍ୱିଚ୍ ଏମଙ୍ଗ ଦ ଫଲୋଇଂ ଡିସିପ୍ଲିନ୍ସ ଇଜ୍ ନଟ୍ ଇନକ୍ଲୁଡେଡ୍ ଅଣ୍ଡର ଦ ରିସର୍ଚ୍ଚ ପ୍ରୋଜେକ୍ଟସ୍ ଆଣ୍ଡ ପ୍ରୋଗ୍ରାମ୍ସ ଅଫ୍ ICSSR ଅଣ୍ଡର ଦ ମିନିଷ୍ଟ୍ରି ଅଫ୍ ହ୍ୟୁମାନ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ MHRD ଅଣ୍ଡରରେ ପିଲାମାନେ କେଉଁଟା ଆସେ ନାହିଁ ପଚାରିଛି। ICSSR ର MHRD ଅଣ୍ଡରରେ କେଉଁଟା ଆସେ ନାହିଁ?
ଫରେନ୍ସିକ୍ ସାଇନ୍ସ ଏଣ୍ଡ ବାୟୋଟେକ୍ନୋଲୋଜି, ଫରେନ୍ସିକ୍ ସାଇନ୍ସ ଏଣ୍ଡ ବାୟୋଟେକ୍ନୋଲୋଜି ଆପଣଙ୍କର ଆସେ ନାହିଁ, ବାଦ ବାକି ଆପଣଙ୍କର ସବୁଗୁଡ଼ା ଆସେ, ଠିକ୍ ଅଛି। ଦେନ୍ ପିଲାମାନେ ଆପଣଙ୍କୁ ପଚାରିଛି, ଦେଖନ୍ତୁ ବହୁତ ସୁନ୍ଦର କଥା ଆପଣଙ୍କ ପାଇଁ, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ 1983 ଏଇଟା ଆପଣଙ୍କର କିଏ ଦେଇଥିଲେ? ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ମନେ ରଖନ୍ତୁ ପିଲାମାନେ, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଆପଣଙ୍କର ହାୱାର୍ଡ଼ ଗାର୍ଡ଼ନର୍ ଦେଇଥିଲେ, ହାୱାର୍ଡ଼ ଗାର୍ଡ଼ନର୍। ଲେଖି ରଖ ପିଲାମାନେ ଏଇଟା, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ୱାଜ୍ ଗିଭେନ୍ ବାଇ ଡକ୍ଟର ହାୱାର୍ଡ଼ ଗାର୍ଡ଼ନର୍ ଇନ୍ 1983, 1983 ମସିହାରେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ପାର୍ଟ ଅଫ୍ ବ୍ରେନ୍ ଷ୍ଟର୍ମିଂ ଷ୍ଟ୍ରାଟେଜି, ମାନେ ଜ୍ଞାନ ସଂଗଠନର କେଉଁଟା ଗୋଟିଏ ପାର୍ଟ ନୁହେଁ ଜ୍ଞାନ ସଂଗଠନ। ଆମେ ପଢ଼ିଛେ ପିଲାମାନେ, ଜ୍ଞାନ ସଂଗଠନ ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କ ପାଖରେ ପୂର୍ବ ଜ୍ଞାନ ଥିବ ଆଉ ନୂତନ ଜ୍ଞାନକୁ ଆପଣ ଏଡ଼୍ କରିବେ, ଠିକ୍ ଅଛି। ଦେଖିପାରୁଛନ୍ତି ନା, ଅପ୍ସନ୍ ନମ୍ବର ବିଟା ଆପଣଙ୍କର ଅଲଗା ଅଛି, ସେୟାର୍ ଓନ୍ଲି ସଚ୍ ଆଇଡ଼ିଆଜ୍ ଦେଟ୍ ଆର୍ ଏସେପ୍ଟେବୁଲ୍ ଟୁ ଏଭ୍ରି ୱାନ୍। ଏମିତିକା ଯଦି ଆପଣ ଆଇଡ଼ିଆ କରିବେ ଯେଉଁଟାକି ସମସ୍ତଙ୍କୁ ଏସେପ୍ଟେବୁଲ୍ ହେବ, ସେଇଥିରେ ଜ୍ଞାନ ସଂଗଠନ ହେବ ନାହିଁ, ଠିକ୍ ଅଛି। ସବୁ କିଛି ଆପଣ ସେୟାର୍ କରନ୍ତୁ, ଠିକ୍ ଅଛି। ସର୍ଭିସ୍ ଟୁ ହ୍ୟୁମାନିଟି ଇଜ୍ ସର୍ଭିସ୍ ଟୁ ଗଡ୍, ପିଲାମାନେ କିଏ କହିଥିଲେ? ମଣିଷମାନଙ୍କର ସେବା ହିଁ ଈଶ୍ୱରଙ୍କର ସେବା, ଏଇଟା ଆପଣଙ୍କର କିଏ କହିଥିଲେ? ଏଇଟା କିଏ କହିଲେ? ମହାତ୍ମା ଗାନ୍ଧୀ, ଠିକ୍ ଅଛି, ମହାତ୍ମା ଗାନ୍ଧୀ, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ସ୍ୱାମୀ ବିବେକାନନ୍ଦ ପିଲାମାନେ ଆପଣଙ୍କର ରାମକୃଷ୍ଣ ମିଶନ, ଠିକ୍ ଅଛି। ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର କ'ଣ କରିଥିଲେ? ବନ୍ଦେ ଗୀତାଞ୍ଜଳି, ଠିକ୍ ଅଛି। ଦେନ୍ ଆପଣଙ୍କ ନୋବେଲ ପୁରସ୍କାର, ଶ୍ରୀ ଅରବିନ୍ଦଙ୍କୁ କ'ଣ କୁହାଯାଏ? ଶ୍ରୀ ଅରବିନ୍ଦଙ୍କୁ କ'ଣ କୁହାଯାଏ କମେଣ୍ଟ କରିକି ମୋତେ ଜଣାଅ ସାଙ୍ଗେ ସାଙ୍ଗେ। ଶ୍ରୀ ଅରବିନ୍ଦଙ୍କୁ ଗୋଟେ ଟର୍ମ କୁହାଯାଏ, ଟର୍ମଟି କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା, ବିଲକୁଲ, ବହୁତ ଖୁସି ଲାଗିଲା ମା ଦୀପାରାଣୀ ତ୍ରିପାଠୀ, ବହୁତ ବଢ଼ିଆ, ଏକ୍ସିଲେଣ୍ଟ ପିଲାମାନେ, ଏକ୍ସିଲେଣ୍ଟ। ବିବେକାନନ୍ଦ ହବ ନା ରେ, ମହାତ୍ମା ଗାନ୍ଧୀ ହବ ନା, ମହାତ୍ମା ଗାନ୍ଧୀ ହବ, ମହାତ୍ମା ଗାନ୍ଧୀ ହବ ଏଇଟା, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଛି ନା, ଏହାକୁ ତ ଆମେ କରିବି ଥିଲେ, ଠିକ୍ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା, ବିଲକୁଲ, ପୂର୍ଣ୍ଣାଙ୍ଗ ଶିକ୍ଷା ହେଲେ ଆପଣଙ୍କର ଶ୍ରୀ ଅରବିନ୍ଦ, ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି, ରିଡ଼୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟସ୍ ଆଣ୍ଡ ଚୁଜ୍ ଦ କରେକ୍ଟ ଅପ୍ସନ୍। ଆପଣଙ୍କୁ ପିଲାମାନେ ଦୁଇଟି ଅପ୍ସନ୍ ଦିଆହେଇଛି, ପଚାରିଛି ଆପଣଙ୍କୁ କେଉଁଟା ଠିକ୍ ବୋଲି। ଅଲ୍ କେନ୍ଦ୍ରୀୟ ବିଦ୍ୟାଳୟଜ୍ ଆର୍ ଏଫିଲିଏଟେଡ଼୍ ଟୁ ଦ ଷ୍ଟେଟ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। କେନ୍ଦ୍ରୀୟ ବିଦ୍ୟାଳୟଜ୍ ପ୍ରାଇମେରିଲି କ୍ୟାଟର୍ସ ଟୁ ଦ ଏଜୁକେସନାଲ୍ ନିଡ଼୍ସ ଟୁ ଅଫ୍ ଦ ୱାର୍ଡ଼ସ୍ ଅଫ୍ ଟ୍ରାନ୍ସଫରେବୁଲ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଇଜ୍। ଦେଖନ୍ତୁ ପିଲାମାନେ, ଆପଣଙ୍କର ମୋତେ ଲାଗୁଛି ଦୁଇଟା ଯାକ ଆପଣଙ୍କର, ପ୍ରଥମଟା ତ ଭୁଲ୍ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ, ଠିକ୍ ଅଛି। ବିଲକୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ପ୍ରଥମ କଥା ହେଲା। ଆଉ ସେକେଣ୍ଡଟା ଆପଣଙ୍କର ଠିକ୍ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଠିକ୍, ତ ଅପ୍ସନ୍ ନମ୍ବର ଡିଟା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କହିଛି, ହ୍ୱେନ୍ ଟିଚିଂ ଇଂଲିଶ ଏଜ୍ ଏ ଫରେନ୍ ଲାଙ୍ଗୁଏଜ୍ ହ୍ୱିଚ୍ ପସିବୁଲି ଦ ମୋଷ୍ଟ କମନ୍ ପ୍ରୋବ୍ଲେମ୍। ଯେତେବେଳେ ଆମେ ଇଂଲିଶକୁ ପଢ଼ୁ ଶିଖୁଛେ, ସେତେବେଳେ ଆମର ମୋଷ୍ଟଲି ପ୍ରୋବ୍ଲେମ୍ କ'ଣ ହେଇପାରେ? ଆମେ ଜାଣିଛେ ପିଲାମାନେ, ଓଡ଼ିଆ ଯେମିତି ଆମର ମାତୃଭାଷା, ସେଥିରେ ପ୍ରୋବ୍ଲେମ୍ ଶିଖିବାରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଯଦି ବାହାରକୁ ଆମେ ଯିବା, ତ ଇଂରାଜୀ ତାଙ୍କର ମାତୃଭାଷା ଅଟେ, ତ ସେଥିରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବିକଜ୍ କନଷ୍ଟାଣ୍ଟ ୟୁଜ୍ ଅଫ୍ ଫାଷ୍ଟ ଲାଙ୍ଗୁଏଜ୍, ସମସ୍ତେ ନିଜ ନିଜର ମାତୃଭାଷାକୁ ୟୁଜ୍ କରନ୍ତି ସେଇଥିପାଇଁ, ଠିକ୍ ଅଛି। ତ କନଷ୍ଟାଣ୍ଟ ୟୁଜ୍ ଅଫ୍ ଫାଷ୍ଟ ଲାଙ୍ଗୁଏଜ୍, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି,
इन क्लासरूम मैनेजमेंट द रिप्रेजेंटेटिव लाइफ स्किल प्रेजर्वेन्स रेफर्स टू ठीक अच्छे क्लासरूम मैनेजमेंट समय रे पिला माने प्रेजर्वेन्स माने कौन कीप ट्राइंग नो मैटर व्हाट ट्राई करी चलो जहाँ वो देखा जो कीप ट्राइंग नो मैटर व्हाट कीप ट्राइंग नो मैटर व्हाट तो ऑप्शन नंबर बीटा हो ठीक अच्छे व्हिच ऑफ द फॉलोइंग असेसमेंट स्ट्रेटेजीज कैन हेल्प द स्टूडेंट्स टू डेवलप सिंथेसिस एंड मेटाकॉग्निटिव स्किल पिला माने निम्नलिखित मध्यरु कोटा पिलाटीरो सिंथेसिस स्किल को आ मेटाकॉग्निटिव स्किल को आपनकर डेवलप करि थाए बा असेसमेंट करि थाए कोटा जर्नल राइटिंग जते बेले गोटे पिलाटा जर्नल लेखुचि ना से बहुत सारा चिंता करुचि आ लेखुचि राइट तो जर्नल राइटिंग ठीक अछि जर्नल राइटिंग ऑप्शन नंबर सी ठीक अछि कहीं पारे ना चिंता करने पड़ो देन जाकि जन जर्नाल लिखिपारती ठीक अच्छे पे साइकोलॉजी मे बी डिफाइंड एज साइकोलॉजी इज द स्टडी ऑफ साइकोलॉजी इज द स्टडी ऑफ बिहेवियर मन रखिए साइकोलॉजी इज द स्टडी ऑफ बिहेवियर ठीक अच्छे बहुत बढ़िया एक्सलेंट पे सुपर साइकोलॉजी इज द स्टडी ऑफ बिहेवियर ठीक अच्छे परवर्ती क्वेश्चन को पे आप देखते कौन व्हिच ऑफ द फॉलोइंग असेसमेंट लुक्स बैकवर्ड रादर देन फॉरवर्ड एंड एक्सेसेस व्हाट द लर्नर ऑलरेडी नोज एंड और द नेचर ऑफ डिफिकल्टीज द लर्नर माइट हैव व्हिच इफ अनडायग्नोस्ड माइट लिमिट देयर एंगेजमेंट इन न्यू लर्निंग देखु परीक्षाटा पाने परीक्षाटा आपणकर करा जाए जो हम जानपरू कि एक्चुअली पिलाटीर भूल कौन बा कौन प्रॉब्लम अच्छे जापर तापर ताकू आम सल्व करें कौन कह जाए पाने फॉर्मेटिव असेसमेंट बोली आम कही था कौन कही था पाने फॉर्मेटिव असेसमेंट बोली आम कही था ठीक अच्छे एवं ताकू पाने देख ये गोटे वार्डटा को देख ये गोटे वार्डटा को देख जेहेतु डायग्नोस अच्छी ना ताकू आम डायग्नोस्टिक असेसमेंट भी कही था ठीक अच्छे डायग्नोस्टिक आउ फॉर्मेटिव मध्य डिफरेन्स कौन कहल डायग्नोस्टिक आउ फॉर्मेटिव मध्य डिफरेन्स कौन कह देख फॉर्मेटिव रे आम कौन करुचे ना फॉर्मेटिव रे आम कौन करुचे ना गोटे यूनिट बा गोटे क्लास सरला इमिडिएटली पिला पचारूचे कौन बुझ कौन नाई पचारूचे परीक्षा भी आम करुचे राइट करुचे आम प्लानिंग करुचे कि केमी पिलाटी प्रोब्लेमटा को आम दूरे पार भल पाई आम समृद्धिकरण करुचे जो मैंने टी लेजी आम रिमेडियाल टीचिंग दौचे किंतु डायग्नोस्टिक माने कौन ना इमिडिएट एक्शन इमिडिएट आप एक्शन देवे ठीक अच्छे बर्तमान आप देखिए प्रोब्लेमटा डायरेक्टली आपको प्रोब्लेम सल्यूशन इमिडिएटली कहले डायग्नोस्टिक बोली कह जाए ठीक अच्छे बिल्कुल आउ पिला माने सबमिट माने तो आप जानते सबमिटा कौटा जोटा वर्ष एंड रे जो परीक्षाटा हुए आपणकर छ मास रे जोटा थरे हुए वर्ष रे थरे हुए जो जोटा परीक्षा देलापर पिला माने नेक्स्ट क्लास को उत्तीर्ण होइथांती ताकु ही सबमिटिव असेसमेंट कह जाए ठीक अच्छे बिल्कुल परवर्ती क्वेश्चन को पिला माने आपण को पाई जवा देखंतु ही सेड बी क्वाइट एंड लिसन टू मी एटा यह पिला माने डायरेक्ट स्पीच आपणकर अच्छी ताकू आपणकर इनडायरेक्ट स्पीच आपणकू पचारिछि तो एटा तो पिला माने आमे पढ़ीछे आमे ऑलरेडी रिपीटेड क्वेश्चन आपणकर एटा बिल्कुल ही आर्ग्यूड टू बी देम लिसन एंड टू हिम ठीक अच्छे पिला माने मेसमार्सी रो सिनोनिम कौन हबो MESMERISEI ता माने होची पिला माने देखंतु सम्मोहित रो पिला माने आपण करो सिनोनिम कोन हे पारे सम्मोहित रो सिनोनिम हे जो पिला माने एंथार्ल ठीक अछि तो ऑप्शन नंबर एटा ठीक अछि ना बीटा रे एड ना बीटा एंथार्ल जे बिल्कुल एटा हो एटा ठीक अछि सम्मोहित रो
एंथल हम ठीक अच्छे परवर्त पाने तो आप जानते ऑलरेडी व्हाट इज द सिनोनिम एंटोनिम ऑफ वर्ड एक्सोडस ई एक्स ओ डी यूएस ई एक्स ओ डी यूएस ई एक्स ओ डी यूएस प्रथम पे तार मीनिंग जानवा ई एक्स ओ डी यूएस अपोजिट आपन को पचारे तो तार पे अपोजिट कौन हम आप बीटा इनफ्लक्स इनफ्लक्स ठीक अच्छे इनफ्लक्स हम ठीक अच्छे पे बहुत बढ़िया बहुत सुंदर हर राइड ऑफ द स्टोरी हर राइड ऑफ द स्टोरी डैश ऑफ शॉर्ट सीरीज ऑफ नंबर ऑफ इंसिडेंट दैट डिड नॉट मैच विथ द रिकॉर्ड हर हर साइड ऑफ द स्टोरी हर साइड ऑफ द स्टोरी कंसिस्टेड ऑफ शॉर्ट सीरीज ऑफ नंबर ऑफ इंसिडेंट दैट डिड नॉट मैच द रिकॉर्ड कंसिस्टेड ठीक अच्छे कंसिस्टेड बिल्कुल बहुत बढ़िया व्हाट इज द सिनोनिम ऑफ वर्ड एनलाइटमेंट एनलाइटमेंट रो पिला माने आपन को सिनोनिम पचारा हिची एनलाइटमेंट विजडम एनलाइटमेंट माने पिला माने कौन एनलाइटमेंट एनलाइटमेंट माने हुची पिला माने कौन प्रबंधन प्रबंधन रो सिंबल कौन हबो आपन को विजडम ठीक अछि बिल्कुल परवर्ती क्वेश्चन पे आपण देखते कौन कह स्मोकिंग सिगरेट्स स्मोकिंग सिगरेट्स ऑल द आर्ग्यूड टू बी एन अट्रैक्टिव अट्रैक्टिव हैबिट डेस नॉट नोन टू हेल्प वन बी फ्रेंड चिल्ड्रेन स्मोकिंग सिगरेट ऑल द आर्ग्यूड हैबिट इज नॉट नोन टू हेल्प अदर इज नॉट ठीक अच्छे बिल्कुल नाई रे फर्स्ट ईयर पिला भूली ना क्लास करवा ठीक अच्छे हार हार्डवर्क हार हार्डवर्क डेस हार टू पास हार फाइनल एसेसमेंट हार हार्डवर्क हार हार्डवर्क एनाबुल्ड हार हार हार्डवर्क एनाबुल्ड हार टू पास हार फाइनल एसेसमेंट ठीक अच्छे ना देखी पार्टी पिला माने एनाबुल्ड एबुल हार केबे हुए नहीं करे एबुल्ड भी केबे हुए नहीं एनाबुल भी केबे हुए नहीं एनाबुल्ड ठीक अच्छे आपण परिश्रम करिछंती बोली कृतकार्य होइछंती सेति पई मु कहे परिश्रम करि चालो पिला माने जेतकी भी आपणकर परिश्रम करौछ ना करि चालो ठीक अच्छे बारंबार कहूछि ठीक अच्छे प्रत्येक दिन आपण माने सिलेबस को कवरेज करंतु प्रत्येक दिन यूट्यूब रे प्रत्येक वीडियोज को बारंबार देखंतु एवं अनअकाडमी रे वीडियोज अपलोड अछि ठीक अछि अपलोड हेला मात्र तुम्हें सांगे सांग जाकि प्रैक्टिस करिवो ठीक अछि बिल्कुल क्वेश्चन पिला माने आपणकर कोन कहै छै देखंतु व्हाट इज द थीप कॉट बाय पुलिसमैन ठीक अछि आपण को पिला माने यार एटा को सटीक करिया पई हाँ करापाई कहिछि ठीक अछि वाच द थीप कॉट बाय द पुलिसमैन वाच द थीप कॉट बाय द पुलिसमैन डिड द पुलिसमैन कैच द थीप डिड द पुलिसमैन कैच द थीप ठीक अछि द पुलिसमैन कॉट द थीप ठीक अच्छे बिल्कुल तो कौटा भाव ऑप्शन नंबर सीटा बिल्कुल बहुत बढ़िया ऑप्शन नंबर सीटा ठीक अच्छे परवर्ती क्वेश्चन पे आपण देखते कौन कही व्हाट इज द सिनोनिम ऑफ द वर्ड पारभासिव ठीक अच्छे पारभासिव रे आपण को सिनोनिम पचारे पीई आर भि एस आई भि पीई आर भि एस आई भि आपण को पे सिनोनिम पचारे पारवासी मैंने व्यापक पे व्यापक सिनोनिम कौन हम व्यापक आपणकर ओमनी प्रेजेंट सबुआड़े जी था भगवान ओमनी प्रेजेंट गॉड इज ओमनी प्रेजेंट ठीक अच्छे तो पारवासी मैंने पे ओमनी प्रेजेंट जी सबुआड़े रही था जो खोजे से आपर ठीक अच्छे बिल्कुल परवर्ती क्वेश्चन पे आपण देखते ये गोटे आपड़ करें ठीक अच्छे
ପେସେଜଟାକୁ ନେଇକି ଆପଣଙ୍କର ଅଛି, ପେସେଜଟା ଆପଣ ଇଜିଲି କରିପାରିବେ, ଠିକ୍ ଅଛି। ହେ ଭାରତ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଲାଗିଛି? ହେ ଭାରତ ଜାଗ୍ରତ ହୁଅ, ଏ ଭାରତ ପରେ ଆପଣଙ୍କର କେଉଁ ବିରାମଟା ଲାଗିଛି, କେଉଁ ବିରାମ ଚିହ୍ନ? ଦେଖ କେଉଁଟା ଲାଗିଛି, ଜଣାପଡ଼ି ଯାଉଛି ନା? ଏଇଟା ତ ତୁମକୁ ଅପସନ୍ ବି ଦେଇ ଦିଆହେଇଛି, ଅପସନ୍ ବି ତୁମକୁ ଦେଇ ଦିଆହେଇଛି। ଏଇଟା ପରା ପ୍ରଥମ ଛେଦ ବୋଲି କୁହାଯାଏ, ପ୍ରଥମ ଛେଦ ଉଦ୍ଧୃତ ନୁହେଁ ରେ, ଉଦ୍ଧୃତ ଡବଲ ଲାଗିଛି କି ଏଠି ଦେଇନାହିଁ ପରା, ଏଠି ତୁମକୁ ଦେଖରେ ଦେଖିପାରୁଛ, ଚିହ୍ନ ବି ତୁମକୁ ଦିଆହେଇଛି ପରା। ବିଲକୁଲ ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର, ଉପକଣ୍ଠର ସମାସ ପିଲାମାନେ କ'ଣ ହେବ, ସୌହାର୍ଥ ବହୁବ୍ରୀହି, ସୌହାର୍ଥ ବହୁବ୍ରୀହି ସମାସ ଏଇଟା, ଠିକ୍ ଅଛି। ତେନ୍ ପିଲାମାନେ ଅନୁଚ୍ଛେଦକୁ ପଢ଼ିକି ଆପଣଙ୍କୁ କରିବା ପାଇଁ କହିଛି, ଅନୁଚ୍ଛେଦକୁ ପଢ଼ିକି ଆପଣ କରିବେ, ଠିକ୍ ଅଛି। ଆମେ ଡାଇରେକ୍ଟଲି ଗ୍ରାମାଟିକାଲ ପାର୍ଟକୁ ଯିବା, କ୍ରିୟାର ମୂଳ ରୂପକୁ ପିଲାମାନେ କ'ଣ କୁହାଯାଏ, କ୍ରିୟାର ମୂଳ ରୂପକୁ ଆପଣଙ୍କୁ ପ୍ରକୃତି ବୋଲି କୁହାଯାଏ, କ୍ରିୟାର ମୂଳ ରୂପକୁ ପ୍ରକୃତି ବୋଲି କୁହାଯାଏ, ଠିକ୍ ଅଛି। ବିଲକୁଲ ବିଦ୍ୟା ଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରାୟ ଅଟ, ବିଦ୍ୟା ଧନ ମାନେ ରୂପକ, ବିଦ୍ୟା ରୂପକ ଧନ, ବିଦ୍ୟା ଧନ ରୂପକ ଅଟେ ନା, ରୂପକ, ଠିକ୍ ଅଛି। ବିଲକୁଲ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କ'ଣ କୁହାଯାଏ। ଗତକାଲି ରାତି ପିଲାମାନେ ଡିସ୍କସନ୍ କରିଛେ, ଆନ୍ ଏକାଡେମିରେ ବି ଡିସ୍କସନ୍ କରିଛେ, ଏବଂ ୟୁଟ୍ୟୁବରେ ବହୁତ ଥର ଆମେ ଡିସ୍କସନ୍ କରିଛେ। ଦେଖନ୍ତୁ କ'ଣ କହିଛି, ଯେଉଁଗୁଡ଼ାକୁ ଉଚ୍ଚାରଣ କରିବା ସମୟରେ ସ୍ୱରତନ୍ତ୍ରୀ ଆପଣଙ୍କର କମ୍ପିତ ହୁଏ ନାହିଁ ତାକୁ ପିଲାମାନେ ଆପଣଙ୍କର କୁହାଯାଏ ଅଘୋଷ, ତାକୁ ପିଲାମାନେ ଆପଣଙ୍କର କୁହାଯାଏ ଅଘୋଷ, ଠିକ୍ ଅଛି। ଆଉ ଯଦି କମ୍ପିତ ହୋଇଥାନ୍ତା ହେଲେ ଆପଣଙ୍କର ସଘୋଷ, ଠିକ୍ ଅଛି। ବିଲକୁଲ ବହୁତ ବଢ଼ିଆ ପିଲାମାନେ, ସମସ୍ତଙ୍କର ସଠିକ୍ ଉତ୍ତର ଅଛି, ଠିକ୍ ଅଛି। ବିଲକୁଲ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି, ହ୍ୱେନ୍ ୱାଜ୍ ଦ ରେଗୁଲେସନ୍ ରେଗୁଲେଟିଂ ଆକ୍ଟ ପାସ୍ଡ ବାଇ ଦ ବ୍ରିଟିଶ ପାର୍ଲାମେଣ୍ଟ ଫର୍ ଦ ରେଗୁଲେସନ୍ ଅଫ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆ ଟେରିଟୋରିଜ୍। ପିଲାମାନେ ରେଗୁଲେଟିଂ ଆକ୍ଟ ଆପଣଙ୍କର କେବେ ପାସ୍ ହେଲା, ରେଗୁଲେଟିଂ ଆକ୍ଟ ଆପଣଙ୍କର କେବେ ପାସ୍ ହେଲା, ରେଗୁଲେଟିଂ ଆକ୍ଟ ଆପଣଙ୍କର କେବେ ପାସ୍ ହେଲା, 1773ରେ, 1773 ମସିହାରେ, ଠିକ୍ ଅଛି। ଦେନ୍ ପିଲା ଏଜୁକେସନାଲ ରାଇଟ୍ସ, ଏଜୁକେସନାଲ ରାଇଟ୍ସ ପାଇଁ କେଉଁ କେଉଁ ଆର୍ଟିକିଲ ଦାୟିତ୍ୱରେ, ଏଜୁକେସନାଲ ରାଇଟ୍ସ ପାଇଁ ଆପଣଙ୍କର କେଉଁ କେଉଁ ଆର୍ଟିକିଲ ଦାୟୀ ଅଟେ, ଆର୍ଟିକିଲ ନମ୍ବର 29 ଏବଂ ଆର୍ଟିକିଲ ନମ୍ବର 30, ଆର୍ଟିକିଲ ନମ୍ବର 29 ଏବଂ ଆର୍ଟିକିଲ ନମ୍ବର 30, ଠିକ୍ ଅଛି। ପିଲାମାନେ ସତ୍ୟାର୍ଥ ପ୍ରକାଶ ଏହି ବହିକୁ କିଏ ଲେଖିଛନ୍ତି, ସତ୍ୟାର୍ଥ ପ୍ରକାଶ ଏହି ବହିଟାକୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ପ୍ରାର୍ଥନା ସମାଜକୁ ମଧ୍ୟ ପ୍ରତିଷ୍ଠା କରିଥିଲେ, ଠିକ୍ ଅଛି। ବିଲକୁଲ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ବଙ୍ଗ ବିଭାଜନର ଫଳସ୍ୱରୂପ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବଙ୍ଗ ବିଭାଜନ 1905 ଅକ୍ଟୋବର 16 ତାରିଖରେ ଯେତେବେଳେ ଲର୍ଡ କର୍ଜନଙ୍କ ଦ୍ୱାରା ହେଲା ସେହି ସମୟରେ କେଉଁ ମୁଭମେଣ୍ଟ ଆରମ୍ଭ ହେଲା, ତାର ଫଳସ୍ୱରୂପ, ତାର ଫଳସ୍ୱରୂପ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଆରମ୍ଭ ହେଲା, ସ୍ୱଦେଶୀ ମୁଭମେଣ୍ଟ, ଠିକ୍ ଅଛି। ବିଲକୁଲ ହ୍ୱିଚ୍ ଇଣ୍ଡିଆନ୍ ଲିଡର ୱେଣ୍ଟ ଟୁ ସ୍ପେନ୍ ଟୁ ସୋ ହିଜ୍ କଣ୍ଟ୍ରି ସିମ୍ପାଥି ୱିଥ୍ ସ୍ପାନିଶ ରିପବ୍ଲିକ୍, ମାନେ କେଉଁ ଭାରତୀୟ ନେତା ସ୍ପେନ୍କୁ ଯାଇଥିଲେ ଏବଂ ତାଙ୍କ ଦେଶକୁ ଯାଇକି ଭାରତର ସ୍ୱାଧୀନତା ପାଇଁ ରିକ୍ୱେଷ୍ଟ କରିଥିଲେ, କିଏ, ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଯାଇଥିଲେ ଆପଣଙ୍କର ସ୍ପେନ୍କୁ, ଠିକ୍ ଅଛି। ବିଲକୁଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି, ହୁ ରୋଟ୍ ବୁକ୍ ଟୁ ଟ୍ରେଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଟୁ ଟ୍ରେଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ପୁସ୍ତକ କିଏ ଲେଖିଛନ୍ତି, ଟୁ ଟ୍ରେଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏହି ପୁସ୍ତକ ରଚୟିତା କିଏ, ଜନ୍ ଲୋକେ, ଜନ୍
ଲୋକେ, ଜନ୍ ଲୋକେ ଲେଖିଛନ୍ତି ପୁସ୍ତକ, ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କ ପାଇଁ, ଇନ୍ ହ୍ୱିଚ୍ ଇୟର୍ USA ଜଏଣ୍ଟ ଫାର୍ଷ୍ଟ ୱାର୍ଲଡ ୱାର୍। ପିଲାମାନେ ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର କେବେରୁ କେବେ ହେଲା କହିଲ? 1914ରୁ 1918 ହେଉଛି ଆପଣଙ୍କର ଫାର୍ଷ୍ଟ ୱାର୍ଲଡ ୱାର୍। ସେକେଣ୍ଡ ୱାର୍ଲଡ ୱାର୍ କେବେ କହିଲ? 1939ରୁ 1945 ପର୍ଯ୍ୟନ୍ତ, ଠିକ୍ ଅଛି, ବିଲକୁଲ ସେକେଣ୍ଡ ୱାର୍ଲଡ ୱାର୍। ତ ଆପଣଙ୍କୁ ପଚାରିଛି ୟୁନାଇଟେଡ୍ କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଏନ୍ ହୋଇଥିଲା, 1917ରେ, 1917 ମସିହାରେ, ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍, ଦ ରାନୀ ଅଫ୍ ଝାନ୍ସି ରେଜାଇନମେଣ୍ଟ ୱାଜ୍ ଫର୍ମ ବାଇ ଦ ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ଇନ୍ 1942 ଟୁ ଓଭର ଥ୍ରୁ ଦ ବ୍ରିଟିଶ ରାଜ ଇନ୍ କଲୋନିକାଲ ଇଣ୍ଡିଆ। ଇଟ୍ ୱାଜ୍ ଲେଡ୍ ବାଇ ରାଣୀ ଝାନ୍ସି ବାଇଙ୍କୁ କରାଯାଇଥିଲା, କେଉଁଥିପାଇଁ ନା ଆପଣଙ୍କର ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ। ଏବଂ ଏହାର ମୁଖ୍ୟ ବା ହେଡ଼ ଆପଣଙ୍କର କିଏ ଥିଲେ? ଏହାର ପିଲାମାନେ ହେଡ଼ ଆପଣଙ୍କର ଥିଲେ ଲକ୍ଷ୍ମୀ ସ୍ୱାମୀନାଥନ, ଲକ୍ଷ୍ମୀ ସ୍ୱାମୀନାଥନ, ଠିକ୍ ଅଛି, ବିଲକୁଲ ଲକ୍ଷ୍ମୀ ସ୍ୱାମୀନାଥନ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ହ୍ୱେନ୍ ୱାଜ୍ ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଫର୍ ଫାଉଣ୍ଡେଡ଼? ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଆପଣଙ୍କର କେବେ ଗଠିତ ହୋଇଥିଲା? ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ 1875ରେ, 1875 ମସିହାରେ ଆପଣଙ୍କର ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଆପଣଙ୍କର ଫାଉଣ୍ଡେସନ ହୋଇଥିଲା, ଠିକ୍ ଅଛି। ପିଲାମାନେ ରାଷ୍ଟ୍ରପତିଙ୍କ ଦ୍ୱାରା, ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇକି ଯାଆନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା? 12 ଜଣ। କେତେ ଜଣ ପିଲାମାନେ? 12 ଜଣ। ଆମେ ଜାଣିଛେ ରାଜ୍ୟସଭାର ମ୍ୟାକ୍ସିମମ୍ ସଦସ୍ୟ ସଂଖ୍ୟା ହେଉଛନ୍ତି 250। ସେ ମଧ୍ୟରୁ 238 ଜଣ ରାଜ୍ୟରୁ ଆସିଥାନ୍ତି, ଆଉ ଯେଉଁ 12 ଜଣ ରହିଲେ ସେଇ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି ରାଜ୍ୟସଭାକୁ। ଏବଂ ରାଜ୍ୟସଭା ହେଉଛି ଗୋଟିଏ ସ୍ଥାୟୀ ସଭା, ଠିକ୍ ଅଛି, ଯାହାର କାର୍ଯ୍ୟକାଳ 6 ବର୍ଷ ଅଟେ, ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ କ'ଣ କହିଛି, ହୁ ଏମଙ୍ଗ ଦ ଫଲୋଇଙ୍ଗ ଫ୍ରିଡ଼ମ ଫାଇଟର ଡାଏଡ୍ ଇନ୍ ଲାହୋର ଜେଲ୍ ଆଫ୍ଟର ଏ 63-day ହଙ୍ଗର ଷ୍ଟ୍ରାଇକ୍ ଇନ୍ 1929। ପିଲାମାନେ 1929 ମସିହାରେ ଜଣେ ଏମିତି ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ଯିଏକି 63 ଦିନ ଭୋକରେ ରହିଥିଲେ, 63 ଦିନ ଲାହୋର ଜେଲ୍ରେ ତାଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଲାଷ୍ଟରେ ସେ ମୃତ୍ୟୁବରଣ କରିଥିଲେ। ସେ କିଏ ଥିଲେ ପିଲାମାନେ? ଯତୀନ୍ଦ୍ରନାଥ ଦାସ, ଯିଏକି ଲାହୋର ଜେଲ୍ରେ 63 ଦିନ ରହିଥିଲେ ଏବଂ ଭୋକରେ ରହିଥିଲେ ଏବଂ ଲାଷ୍ଟରେ ସେ ମୃତ୍ୟୁବରଣ କରିଥିଲେ, ଠିକ୍ ଅଛି, ବିଲକୁଲ। ପିଲାମାନେ ଏଇଟା ତ ଆମେ ଗତକାଲି ବି ଡିସ୍କସନ୍ କରିଥିଲୁ ରାତିରେ ମଧ୍ୟ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ଗୁଡ଼ା କେଉଁ ଦେଶରୁ ଆସିଛି, ମୌଳିକ ଅଧିକାର ଆମର କେଉଁ ଦେଶରୁ ଆସିଛି, କେଉଁ ଦେଶରୁ ଅଣା ହେଇଛି? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଗତକାଲି ବି ଡିସ୍କସନ୍ କରିଥିଲେ ପିଲାମାନେ ନାଇଟ୍ କ୍ଲାସ୍ରେ, ବିଲକୁଲ ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ଦ ଫାଦର୍ ଅଫ୍ ଇଣ୍ଡିଆନ୍ ରେନାସାଇନ୍ସ କାହାକୁ କୁହାଯାଏ? ଦ ଫାଦର୍ ଅଫ୍ ଇଣ୍ଡିଆନ୍ ରେନାସ କାହାକୁ କୁହାଯାଏ? 68 ନମ୍ବର କ୍ୱେଶ୍ଚିନ୍ ପିଲା, ରାଜା ରାମମୋହନ ରାୟଙ୍କୁ ପିଲାମାନେ କୁହାଯାଏ ଦ ଫାଦର୍ ଅଫ୍ ଇଣ୍ଡିଆନ୍ ରେନାଇସେନ୍ସ, ଠିକ୍ ଅଛି, ରାଜା ରାମମୋହନ ରାୟଙ୍କୁ କୁହାଯାଏ, ଠିକ୍ ଅଛି, ବିଲକୁଲ। ହ୍ୱିଚ୍ ଏମଙ୍ଗ ଦ ଫଲୋଇଙ୍ଗ ଇଜ୍ ୱାନ୍ ଅଫ୍ ଦ ସୋର୍ସେସ୍ ଅଫ୍ ଦ କନ୍ଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ? ପିଲାମାନେ ଭାରତର ଯେଉଁ ସମ୍ବିଧାନର ନା କେଉଁଟା ଗୋଟିଏ ସୋର୍ସେସ୍ ଅଟେ, କେଉଁଠୁ ଆମର ନର୍ମାଲି ମ୍ୟାକ୍ସିମମ୍ ଆମର ଜିନିଷ ଗୁଡ଼ା ଆସିଛି? ଫ୍ରମ୍ ଦ ଡିବେଟ୍ସ ଅଫ୍ ଦ କନ୍ଷ୍ଟିଚୁଏଣ୍ଟ ଆସେମ୍ବ୍ଲି, ଫ୍ରମ୍ ଦ ଡିବେଟ୍ସ ଅଫ୍ ଦ କନ୍ଷ୍ଟିଚୁଏଣ୍ଟ ଆସେମ୍ବ୍ଲିରୁ ଆମର ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଆପଣଙ୍କର ଆସିଛି, ଠିକ୍ ଅଛି। ଦେନ୍ ପିଲାମାନେ ଦେଖନ୍ତୁ, ଦ ରୁଲର୍ ଅଫ୍ ମାଇସୋର ଡାଏଡ୍ ଇନ୍ 1799 ଡ୍ୟୁରିଂ ଦ ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍। ପିଲାମାନେ 1799ରେ ଚତୁର୍ଥ ଆଙ୍ଗ୍ଲୋ ମାଇସୋର ଯୁଦ୍ଧରେ କିଏ ମରି
ମରି ଯାଇଥିଲେ ଆପଣଙ୍କର ଟିପୁ ସୁଲତାନ। ଟିପୁ ସୁଲତାନ ଆପଣଙ୍କର ମୃତ୍ୟୁବରଣ କରିଥିଲେ। ଟିପୁ ସୁଲତାନ ଠିକ ଅଛି। ହ୍ୱେନ୍ ମନି ବିଲ୍ ପାସ୍ ବାଇ ଲୋକସଭା ଇଜ୍ ସେଣ୍ଟ ଟୁ ଦ ରାଜ୍ୟସଭା ଠିକ ଅଛି। ଯେତେବେଳେ ପିଲାମାନେ ଆପଣଙ୍କର ମନି ବିଲ୍ଟା ଲୋକସଭାରୁ ରାଜ୍ୟସଭାକୁ ପଠାଇ ଦିଆହୁଏ, ଇଟ୍ ମଷ୍ଟ ବି ରିଟର୍ନ ଟୁ ଦ ଲୋକସଭା ବାଇ ଦ ରାଜ୍ୟସଭା ୱିଥିନ୍ ହାଉ ମେନି ଡେଜ୍। ସେଇଟା ଆଉ ଥରେ ରାଜ୍ୟସଭାରୁ ଲୋକସଭାକୁ ଫେରି ଆସିବା ଦରକାର, କେତେ ଦିନ ମଧ୍ୟରେ? ୱିଥିନ୍ 14 days। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାର ଆବଶ୍ୟକତା ରହିଛି। ୱିଥିନ୍ 14 days ସେଇଟା ଆପଣଙ୍କର ଫେରି ଆସିବା ଦରକାର ଠିକ ଅଛି। ହୁ ଏମଙ୍ଗ ଦ ଫଲୋଇଂ ସୋସିଆଲ ରିଫର୍ମସ ଏନଭିକ୍ସଡ ଦ କନସେପ୍ଟ ଅଫ ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଣ୍ଡ ୱାନ୍ ଗଡ୍। ଏଇଟା ପିଲାମାନେ କିଏ କହିଥିଲେ? ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଣ୍ଡ ୱାନ୍ ଗଡ୍ ଏଇଟା କିଏ କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ଶ୍ରୀ ନାରାୟଣ ଗୁରୁ। ଶ୍ରୀ ନାରାୟଣ ଗୁରୁ କହିଥିଲେ, ଶ୍ରୀ ନାରାୟଣ ଗୁରୁ କହିଥିଲେ ଯେ ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଣ୍ଡ ୱାନ୍ ଗଡ୍। ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଣ୍ଡ ୱାନ୍ ଗଡ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ପିଲାମାନେ ଟିକେ ଲେଖିରଖ, ଟିକେ ଲେଖିଦିଅ। ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଣ୍ଡ ୱାନ୍ ଗଡ୍ ଏଇଟା କିଏ କହିଥିଲେ? ଶ୍ରୀ ନାରାୟଣ ଗୁରୁ କହିଥିଲେ, ଶ୍ରୀ ନାରାୟଣ ଗୁରୁ ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଦ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଓଭର ଇଣ୍ଡିଆ ପାସ୍ଡ ଫ୍ରମ୍ ଦ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଟୁ ଦ ବ୍ରିଟିଶ କ୍ରାଉନ୍ ବାଇ ଦ କୁଇନ୍ସ ପ୍ରୋକ୍ଲାମେସନ୍ ଇନ୍ ଦ ଇୟର୍। ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସମସ୍ତ ଦାୟିତ୍ୱ ବ୍ରିଟିଶ କ୍ରାଉନ୍କୁ ପଠାଇ ଦିଆଗଲା କେବେ ପିଲାମାନେ? କେତେ ମସିହାରେ ଆପଣଙ୍କର? 73 number, 1858 1858 ଠିକ ଅଛି। ହୁ ଇଣ୍ଟ୍ରୋଡ୍ୟୁସ୍ ଦ କୋଭିନେଟେଡ୍ ସିଭିଲ ସର୍ଭିସେସ ଆଣ୍ଡ ଦ ଆନ୍ କୋଭିନେଟେଡ୍ ସିଭିଲ ସର୍ଭିସେସ ଆଣ୍ଡ ଅଲସୋ ନୋ ଫାଦର ଅଫ୍ ସିଭିଲ ସର୍ଭିସେସ। ପିଲାମାନେ, ଫାଦର ଅଫ୍ ସିଭିଲ ସର୍ଭିସେସ କାହାକୁ କୁହାଯାଏ? ଫାଦର ଅଫ୍ ସିଭିଲ ସର୍ଭିସେସ କାହାକୁ କୁହାଯାଏ? ଲର୍ଡ କର୍ଣ୍ଣୋୱିଲ୍ସକୁ କୁହାଯାଏ। ଲର୍ଡ କର୍ଣ୍ଣୋୱିଲ୍ସକୁ ଫାଦର ଅଫ୍ ସିଭିଲ ସର୍ଭିସେସ ବୋଲି କୁହାଯାଏ, ଟିକେ ଲେଖିରଖ ପିଲାମାନେ। ଲର୍ଡ କର୍ଣ୍ଣୋୱିଲ୍ସକୁ କୁହାଯାଏ ଫାଦର ଅଫ୍ ସିଭିଲ ସର୍ଭିସେସ। ଫାଦର ଅଫ୍ ସିଭିଲ ସର୍ଭିସେସ ବୋଲି କାହାକୁ କୁହାଯାଏ? ଲର୍ଡ କର୍ଣ୍ଣୋୱାଲିସ୍କୁ କୁହାଯାଏ। ଲର୍ଡ କର୍ଣ୍ଣୋୱାଲିସ୍ ଠିକ ଅଛି, ଫାଦର ଅଫ୍ ସିଭିଲ ସର୍ଭିସେସ ଠିକ ଅଛି। ପରବର୍ତ୍ତୀ 153 ନାଁଟା ତ ପିଲାମାନେ ଆପଣଙ୍କୁ ଜଣାପଡ଼ିଯାଉଛି ଆଉ ଠିକ ଅଛି। ଆର୍ଟିକିଲ 153 କାହାଙ୍କ ପାଇଁ ଅଛି ଆପଣଙ୍କ ପିଲାମାନେ? ଦ ଗଭର୍ଣ୍ଣର ପାଇଁ ଠିକ ଅଛି। ବିଲକୁଲ, ପ୍ରତ୍ୟେକ ରାଜ୍ୟରେ ଜଣେ ଲେଖାଏଁ ଗଭର୍ଣ୍ଣର ରହିବା ପାଇଁ ଆପଣଙ୍କର ରହିଛି ଠିକ ଅଛି। ଏଇଠି ପଢ଼ିଦେଲେ ବି ଆପଣ ଜାଣିପାରିବେ କ'ଣ କହିଛି। ଦେଖନ୍ତୁ, ଆର୍ଟିକିଲ 153 ଅଫ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ରିକ୍ୱାୟାର୍ସ ଏନ୍ ଆପଏଣ୍ଟମେଣ୍ଟ ଅଫ୍ ହ୍ୱିଚ୍ କନଷ୍ଟିଚ୍ୟୁସନାଲ୍ ପୋଷ୍ଟ ଫର୍ ଏଭ୍ରି ଷ୍ଟେଟ୍ ଅଫ୍ ଇଣ୍ଡିଆ। ପ୍ରତ୍ୟେକ ରାଜ୍ୟରେ କ'ଣ ରୁହନ୍ତି? ଆଟର୍ଣ୍ଣି ଜେନେରାଲ ତ ରହିବେ ନାହିଁ, ପ୍ରେସିଡେଣ୍ଟ ବି ପ୍ରତ୍ୟେକ ଜିଲ୍ଲା ରାଜ୍ୟରେ ରହିବେ କି ନା? ଚିଫ୍ ଜଷ୍ଟିସ୍ ରହିବେ? କେହି ରହିବେ ନାହିଁ, କେବଳ ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ରହିଥାନ୍ତି, ଗଭର୍ଣ୍ଣର ଠିକ ଅଛି। ବିଲକୁଲ ଏକ୍ସିଲେଣ୍ଟ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି, ୟୁରାନିୟମ ମାଇନ୍ସ ଆର୍ ଫାଉଣ୍ଡ ସିନ୍। ପିଲାମାନେ, ୟୁରାନିୟମ ମାଇନ୍ସ ଗୁଡ଼ା ନର୍ମାଲି ଆମର କେଉଁଠି ଦେଖାଯାଏ କହିଲେ ଆପଣଙ୍କର? ଆନ୍ଧ୍ରପ୍ରଦେଶରେ ଆମର ଦେଖାଯାଏ, ଆନ୍ଧ୍ରପ୍ରଦେଶ ଠିକ ଅଛି। ଏ ପ୍ଲେସ୍ ଲାଇଙ୍ଗ ଏକ୍ଜାକ୍ଟଲି ଏଟ୍ ଦ ଅପୋଜିଟ୍ ପୋଜିସନ୍ ଅଫ୍ ଲୋକେସନ୍ ଅନ୍ ଆର୍ଥ ଇଜ୍ କଲ୍ଡ। ମାନେ ପୃଥିବୀର ଏକ୍ଜାକ୍ଟଲି ଅପୋଜିଟ୍ ପୋଜିସନ୍ରେ ଯେଉଁଟା ରହିଥାଏ ତାକୁ କୁହାଯାଏ ଆଣ୍ଟିପଡ୍। ଜଣାପଡ଼ୁଛି ନା, ଆଣ୍ଟିପଡ୍ ବୋଲି କୁହାଯାଏ ଠିକ ଅଛି। ବିଲକୁଲ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଅପ୍ସନ୍ସ ଇଜ୍ କରେକ୍ଟ ମ୍ୟାଚ୍ ଅଫ୍ ଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଆଣ୍ଡ ଇଟ୍ସ ରେସ୍ପେକ୍ଟିଭ ରିଭର୍। ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଆପଣଙ୍କର ପିଲାମାନେ କେଉଁଠି ଅଛି କହିଲ? ବାର୍କାର ରିଭର୍ ଅଛି, ବାର୍କାର ରିଭର୍ ମାନେ ମାଇଥନ ହାଇଡ୍ରେଲ ପାୱାର ଷ୍ଟେସନ ବାର୍କାର ରିଭର୍ ଆପଣଙ୍କର ରହିଛି ଠିକ ଅଛି। ବିଲକୁଲ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଅପ୍ସନ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ଫର୍ ଇଷ୍ଟର୍ନ ହିମାଲୟସ୍ ହେଭିଂ କନିଫେରସ୍ ଭେଜିଟେସନ୍ ଏଟ୍ ହାୟର ଆଟିଚ୍ୟୁଡ଼ କମ୍ପେୟାର୍ଡ ଟୁ ଦ ୱେଷ୍ଟର୍ନ ହିମାଲୟସ୍।
ଅପସନ୍ ଗୁଡ଼ାକୁ ପିଲାମାନେ ଟିକେ ଦେଖନ୍ତୁ କ'ଣ କହିଛି। ଇଷ୍ଟର୍ଣ୍ଣ ହିମାଲୟସ୍ ରିସିଭ୍ ମୋର୍ ରେନ୍ଫଲ୍, ଯେଉଁଥିପାଇଁ କି ସେ ରିଜନ୍ରେ ଆପଣଙ୍କର ଅଧିକା ଚାଷ ହୋଇଥାଏ ଇନ୍ କମ୍ପାରିଜନ୍ ଟୁ ଅଦର୍ ରିଜନ୍। ଠିକ୍ ଅଛି, ବିଲକୁଲ। ଫଲୋଇଂ ଅପସନ୍ ଇଜ୍ ଦ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଇନ୍ ଇଣ୍ଡିଆ ଇନ୍ ଟର୍ମସ୍ ଅଫ୍ ଏରିଆ। ଏରିଆ ଅନୁସାରେ ପିଲାମାନେ ଭାରତର ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଟା, ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଆପଣଙ୍କର ହେମିସ୍ ନ୍ୟାସନାଲ୍ ପାର୍କ, ହେମିସ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ସ୍ପ୍ରୁସ୍ ଭେଜିଟେସନ୍ ଇଜ୍ ଫାଉଣ୍ଡ ଇନ୍, ପିଲାମାନେ ସ୍ପ୍ରୁସ୍ ଭେଜିଟେସନ୍ ଆପଣଙ୍କର କେଉଁଠି କରାଯାଇଥାଏ କହିଲେ, ହାଇ ଆଲ୍ଟିଚ୍ୟୁଡ଼୍ ଅଫ୍ ହିମାଲୟସ୍, ହାଇ ଆଲ୍ଟିଚ୍ୟୁଡ଼୍ ଅଫ୍ ହିମାଲୟସ୍ରେ ଆପଣଙ୍କର ଏଇ ଚାଷକୁ କରାଯାଇଥାଏ। ଠିକ୍ ଅଛି, ବିଲକୁଲ। ହିମାଲୟାନ୍ ବ୍ରାଉନ୍ ବିୟର୍ ଇଜ୍ କନଜର୍ଭଡ୍ ଇନ୍, ପିଲାମାନେ ହିମାଳୟରେ ଦେଖାଯାଉଥିବା ବ୍ରାଉନ୍ ବିୟର୍ ଗୁଡ଼ାକୁ କେଉଁଠି ସଂରକ୍ଷିତ କରି ରଖାଯାଏ, ହିମାଳୟରେ ଦେଖାଯାଉଥିବା ବ୍ରାଉନ୍ ବିୟର୍ ଗୁଡ଼ିକୁ କେଉଁଠି ଆପଣଙ୍କର ସଂରକ୍ଷିତ କରିକି ରଖାଯାଏ, ଡାଛିଗେମ୍ ନ୍ୟାସନାଲ୍ ପାର୍କ, ଡାଛିଗେମ୍ ନ୍ୟାସନାଲ୍ ପାର୍କରେ ରଖାଯାଇଥାଏ, ଡାଛିଗେମ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଏଜ୍ ପର୍ ଦ 2011 ସେନ୍ସସ୍ ଡାଟା, 2011 ମସିହା ଜନଗଣନା ଅନୁସାରେ କେଉଁ ରାଜ୍ୟରେ ମହିଳାମାନଙ୍କର ଜନସଂଖ୍ୟା ଅଧିକ ଇନ୍ କମ୍ପାରିଜନ୍ ଟୁ ପୁରୁଷମାନଙ୍କର ଜନସଂଖ୍ୟା, କେଉଁ ରାଜ୍ୟରେ, ପଣ୍ଡୁଚେରୀ, ପଣ୍ଡୁଚେରୀରେ ମହିଳାମାନଙ୍କର ଜନସଂଖ୍ୟା ଅଧିକ ଇନ୍ କମ୍ପାରିଜନ୍ ଟୁ ପୁରୁଷମାନଙ୍କର ଜନସଂଖ୍ୟା। ଠିକ୍ ଅଛି, ଏବଂ ପ୍ରତ୍ୟେକ 10 ବର୍ଷରେ ଥରେ ଜନଗଣନା ହୋଇଥାଏ, 2011 ମସିହାରେ ଲାଷ୍ଟ ଟାଇମ୍ ପାଇଁ ହୋଇଥିଲା, ସେ ସମୟରେ ଭାରତର ଜନସଂଖ୍ୟା 120 କୋଟି ଥିଲା, 2021 ଆପଣଙ୍କର ନେକ୍ସଟ ଜନଗଣନା ହେବ। ଠିକ୍ ଅଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ ହର୍ଷ୍ଟ, HORST, ହର୍ଷ୍ଟର ପିଲାମାନେ ଆପଣଙ୍କର ଏକ୍ଜାମ୍ପଲ୍ କେଉଁଟା ଅଟେ, 84 ନମ୍ବର କ୍ୱେଶ୍ଚନ୍। ସାତପୁରା ରେଞ୍ଜ, ସାତପୁରା ରେଞ୍ଜ ହେଉଛି ଆପଣଙ୍କର ଗୋଟିଏ ହର୍ଷ୍ଟର ଏକ୍ଜାମ୍ପଲ୍, ସାତପୁରା ରେଞ୍ଜ। ଠିକ୍ ଅଛି, ମୁମ୍ବାଇ ଆଣ୍ଡ ପୁନେ ଆର୍ କନେକ୍ଟେଡ଼୍ ବାଇ, ପିଲାମାନେ ମୁମ୍ବାଇ ଆଉ ପୁନେ କେମିତି କନେକ୍ଟ ହୋଇଛନ୍ତି କହିଲେ, ମୁମ୍ବାଇ ଆଉ ପୁନେ ଆପଣଙ୍କର ଭରଘାଟ ପାସ୍ ଦ୍ୱାରା କନେକ୍ଟ ହୋଇଛନ୍ତି, ଭରଘାଟ ପାସ୍, ଭରଘାଟ ପାସ୍ ଦ୍ୱାରା ଆପଣଙ୍କର କନେକ୍ଟ ହୋଇଛନ୍ତି। ଠିକ୍ ଅଛି, ହ୍ୱିଚ୍ ଏମଙ୍ଗ ଦ ଫଲୋଇଂ ଲେକ୍ସ ଇଜ୍ ଏ ରାମସାର ସାଇଟ୍ ଇନ୍ ଇଣ୍ଡିଆ, ରାମସାର ସାଇଟ୍ ଇନ୍ ଇଣ୍ଡିଆ ପିଲାମାନେ କେଉଁଟା କହିଲେ ଆପଣଙ୍କର, ଚନ୍ଦ୍ରାତାଲ, ଚନ୍ଦ୍ରାତାଲ, ଚନ୍ଦ୍ରାତାଲ ହେଉଛି ଆପଣଙ୍କର ରାମସାର ସାଇଟ୍। ଠିକ୍ ଅଛି, ଇଣ୍ଡିଆ ସେୟାର୍ସ ଟାଇମ୍ ଜୋନ୍ ୱିଥ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରିଜ୍, ପିଲାମାନେ ଭାରତର ଭାରତର ଷ୍ଟାଣ୍ଡାର୍ଡ଼ ଲଙ୍ଗିଚ୍ୟୁଡ଼୍ କେତେ କହିଲ, 82.5 ଡିଗ୍ରୀ ଇଷ୍ଟ। ଠିକ୍ ଅଛି, ରାଇଟ୍, ଏବଂ ଆମେ ଯେଉଁ ଟାଇମ୍ ଜୋନ୍ଟାକୁ ଫଲୋ କରୁ ତାକୁ ଆମେ ISTବୋଲି କହିଥାଉ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଇଜି ଅଛି ପିଲାମାନେ, ଏବଂ ଗ୍ଲୋବାଲି ପିଲାମାନେ ଯେଉଁଟାକୁ ଟାଇମ୍ ଜୋନ୍କୁ ଫଲୋ କରାଯାଏ ତାକୁ ଆମେ GMT ବୋଲି କହିଥାଉ, ବା ଗ୍ରୀନ୍ ୱିଚ୍ ମିନ୍ ଟାଇମ୍ ବୋଲି କହିଥାଉ, ଏବଂ GMTର ଫୁଲ୍ ଫର୍ମ ପିଲାମାନେ ଗ୍ରୀନ୍ ୱିଚ୍ ମିନ୍ ଟାଇମ୍, କାହିଁକି ଗ୍ରୀନ୍ ୱିଚ୍ ମିନ୍ ଟାଇମ୍ କୁହାଯାଏ, କାହିଁକିନା ଏଇ ଯେଉଁ ଏକ୍ଜାକ୍ଟଲି ଲଙ୍ଗିଚ୍ୟୁଡ଼୍ ଲାଇନ୍ଟା ଏଇଟା କେଉଁ ଦେଇକି ପାସ୍ ହେଇଛି ନା, ଏଇ ଲାଇନ୍ଟା ଆପଣଙ୍କର ଇଂଲଣ୍ଡର ଗ୍ରୀନ୍ ୱିଚ୍ ସହର ଦେଇକି ପାସ୍ ହେଇଛି, ଯେଉଁଥିପାଇଁ କି ତା'ର ନାଁ ଗ୍ରୀନ୍ ୱିଚ୍ ମିନ୍ ଟାଇମ୍ ଅଟେ। ଠିକ୍ ଅଛି, ରୟାଲ ଅବଜରଭେଟୋରୀ ଲଣ୍ଡନ ଦେଇକି ଆପଣଙ୍କର ପାସ୍ ହେଇଛି। ଠିକ୍ ଅଛି, ଏବଂ ପିଲାମାନେ ଇଣ୍ଡିଆ ତ ଟାଇମ୍ ଜୋନ୍ଟାକୁ ଶ୍ରୀଲଙ୍କା ସହିତ ସେୟାର୍ କରିଥାଏ। ଠିକ୍ ଅଛି, ଶ୍ରୀଲଙ୍କାରେ ଯାହା ଟାଇମ୍ ଇଣ୍ଡିଆରେ ମଧ୍ୟ ସେମ୍ ଟାଇମ୍। ଠିକ୍ ଅଛି, ହ୍ୱିଚ୍ ଏମଙ୍ଗ ଦ ଫଲୋଇଂ ଅପସନ୍ ଇଜ୍ ଦ କରେକ୍ଟ ସିକ୍ୱେନ୍ସ ଅଫ୍ ଦ ସିଟିଜ୍ ଅଫ୍ ଇଣ୍ଡିଆ ବେଷ୍ଟ ଅନ୍ ଦେୟାର ଲଙ୍ଗିଚ୍ୟୁଡ଼ନାଲ୍ ଭ୍ୟାଲୁଜ୍ ଇନ୍ ଆସେଣ୍ଡିଂ ଅର୍ଡ଼ର, ଲଙ୍ଗିଚ୍ୟୁଡ଼୍ ଭ୍ୟାଲୁ ଅନୁସାରେ କେଉଁଟା କାହା ପରେ ରହିବ, 88 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପ୍ରଥମେ ନ୍ୟୁ ଦିଲ୍ଲୀ, ଦେନ୍ ଭୋପାଳ, ହାଇଦ୍ରାବାଦ, ଦେନ୍ ନାଗପୁର, ଅପସନ୍ ନମ୍ବର ସି। ଠିକ୍ ଅଛି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ଫର୍ କ୍ଲଷ୍ଟରିଂ ଅଫ୍ ଜୁଟ୍ ଇଣ୍ଡଷ୍ଟ୍ରି ଇନ୍ ହୁଗୁଳି ଇଣ୍ଡଷ୍ଟ୍ରିଆଲ୍ ବେଲ୍ଟ ୱାଜ୍ ଡ୍ୟୁ ଟୁ, କେଉଁଥିପାଇଁ ଆମେ ଜୁଟ୍ ଗୁଡ଼ାକୁ ହୁଗୁଳି ଅଞ୍ଚଳରେ କରିଥାଉ, କାହିଁକିନା ଏଭେଲାବିଲିଟି ଅଫ୍ ର ମେଟେରିଆଲ୍ ଇନ୍ ବେଙ୍ଗଲ ପ୍ଲେନ୍, କାହିଁକିନା ମ୍ୟାକ୍ସିମମ୍ ଜୁଟ୍ ଉତ୍ପାଦନ ଆପଣଙ୍କର ବେଙ୍ଗଲରେ, ପଶ୍ଚିମବଙ୍ଗ ବାଗେରା ହୋଇଥାଏ।
ଠିକ ଅଛି। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଅପ୍ସନ୍ ଇଜ୍ ଦ ଓଲ୍ଡେଷ୍ଟ ଅଏଲ୍ ପ୍ରଡ୍ୟୁସିଂ ୱେଲ୍ ଇନ୍ ଇଣ୍ଡିଆ, ସବୁଠାରୁ ସର୍ବପୁରାତନ କେଉଁଠାରେ ଅଏଲ୍ ପ୍ରଡକ୍ସନ୍ ଆପଣଙ୍କର ହୋଇଥାଏ, ସବୁଠାରୁ ପୁରାତନ ଅଏଲ୍ ପ୍ରଡକ୍ସନ୍ ସବୁଠୁ କେଉଁଠି ପିଲାମାନେ ଆପଣଙ୍କର, ଦିଗ୍ବୋଇ ଅଏଲ୍ ଫିଲ୍ଡ, ଆସାମର ଦିଗ୍ବୋଇ, ଆସାମର ଦିଗ୍ବୋଇ ହେଉଛି ଆପଣଙ୍କର ସର୍ବପୁରାତନ ଅଏଲ୍ ଫିଲ୍ଡ, ସର୍ବପୁରାତନ ସବୁଠାରୁ ପୁରୁଣା, ଠିକ୍ ଅଛି। ତ ସମସ୍ତଙ୍କୁ ପିଲାମାନେ ଗୋଟିଏ ମାତ୍ର ରିକ୍ୱେଷ୍ଟ, ହୃଦୟରୁ ଗୋଟିଏ ଲାଇକ୍ ସମସ୍ତେ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିବା ପାଇଁ ଯେମିତି ଭୁଲିବେ ନାହିଁ। 90 କୋଶ୍ଚିନ୍କୁ ପିଲାମାନେ ଆମେ କମ୍ପ୍ଲିଟ୍ କଲେ କେବଳ 55 ମିନିଟ୍ରେ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ପିଲାମାନେ ଏତିକି ରଖିବାରେ, ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମର ଦେଖା ହେବ, ଠିକ୍ ଅଛି। ମୁଁ ଗୋଟିଏ ପିଲାମାନେ ନୂଆ ଫିଚର୍ଟାକୁ ଆଡ଼୍ କରିଦେବି ବର୍ତ୍ତମାନ, ଯେଉଁ ପିଲାମାନେ କେବଳ ଲାଇକ୍ କରିଥିବେ ନା ସେଇମାନଙ୍କ ପାଇଁ ଗୋଟିଏ ସେପାରେଟ୍ କ୍ଲାସେସ୍ ହେବ, ଠିକ୍ ଅଛି। ବିଲକୁଲ, କେବଳ ସେଇମାନେ ହିଁ ଆଟେଣ୍ଡ କରିପାରିବେ ଏବଂ ଆନ୍ ଏକାଡେମିରେ ପିଲାମାନେ ଆପଣଙ୍କର ମୁଁ କୋଶ୍ଚିନ୍ସକୁ ଅପଲୋଡ଼୍ କରିଦେବି, ସେଇଠି ଆପଣ ଦେଖିପାରିବେ, ଠିକ୍ ଅଛି। ସୋ ଥ୍ୟାଙ୍କ ୟୁ ପିଲାମାନେ, ଥ୍ୟାଙ୍କ ୟୁ ସୋ ମଚ୍ ରେ, ଥ୍ୟାଙ୍କ ୟୁ। ଆପଣ ପିଲାମାନେ ସେଇ ଅପ୍ସନ୍ଟିକୁ ଅଳ୍ପ ସମୟ ମଧ୍ୟରେ ଦେଖିପାରିବେ, ସେ ଅପ୍ସନ୍ଟିକୁ ଦେଖିପାରିବେ, ଠିକ୍ ଅଛି। ଯେଉଁମାନେ ଲାଇକ୍ କରିଥିବେ କେବଳ ସେଇମାନେ ହିଁ, ଏବଂ ଯେଉଁମାନେ ଲାଇକ୍ କରିଥିବେ ନା ସେଇମାନେ ହିଁ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ମନେ ରଖନ୍ତୁ, ଯେଉଁମାନେ କରିନଥିବେ ନା ଲାଇଭ୍ କ୍ଲାସେସ୍ କିମ୍ବା ସେଇ ଭିଡ଼ିଓଟିକୁ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଆପଣ ଦେଖି ବି ପାରିବେନି, ଠିକ୍ ଅଛି। କାହିଁକି ନା ସେଇଟା କେବଳ ଆଉ କେବଳ ସେଇ ମେମ୍ବରମାନଙ୍କ ପାଇଁ ହୋଇଯିବ, ସେଇଟାକୁ ମନରେ ରଖିକି ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସୋ ଥ୍ୟାଙ୍କ ୟୁ ପିଲାମାନେ, ଥ୍ୟାଙ୍କ ୟୁ ସୋ ମଚ୍ ରେ, ଥ୍ୟାଙ୍କ ୟୁ।